କ୍ରୂରତାର ଉତ୍ତର କ୍ରୂରତାର ସହ ଦେବା ଅର୍ଥ ଆପଣ ନୈତିକ ଓ ବୌଦ୍ଧିକ ପତନର ଶିକାର ହୋଇଛନ୍ତି। नमस्कार दर्शक बंधु, जीवन जमन अनेक समय जुआर उठे। जुआर भितर केते बेले मनीष निजर वास्तविकतार प्रतिबिंब साजी निज सम्मुखरे छिड़ा हुए, तो आउ केते बेले मनीष निजर विपरीत शब्द खोजिबा को जाय, मनीष भूली जाए ता अस्तित्व कौन। किंतु आज जदि मनीष तार अस्तित्व भूली जीव, हुए तो मनीष मनरे भावना रहिबनी, वास्तविकता को मनीष सबुबेले निज जीवन ବିତାଡ଼ିତ କରି କରି ଚାଲିବ। ଏସବୁ କଥା ହୁଏତ ଆପଣଙ୍କୁ ଗୋଟେ କୋର୍ଟ ସହିତ ଯୋଡ଼ିପାରେ, ଗୋଟେ ଉପଦେଶ ସହିତ ଯୋଡ଼ିପାରେ। କିନ୍ତୁ ଆଜି ସକାଳରୁ ଉପଦେଶ ଆମେ ପ୍ରାକ୍ଟିକାଲ ଲାଇଫ୍ରୁ ଖୋଜିବାକୁ ଚେଷ୍ଟା କରିବା। ପ୍ରକୃତ ଜୀବନ ଭିତରେ ଆଜି ବି ସେମିତି ଜୀବିକା ନିର୍ବାହ କରୁଥିବା ଏମିତି ଅନେକ ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ ସମାଜକୁ ଉପଦେଶ ଦେଇ ଚାଲିଛନ୍ତି, କେତେବେଳେ ନିଜ କଲମ ମୁନରେ, ତ ଆଉ କେତେବେଳେ ନିଜର ଜୀବନର ଆଦର୍ଶ ବା ପରାକାଷ୍ଠାକୁ ଆପଣଙ୍କ ସମ୍ମୁଖରେ ସଫଳତାର ସହ ବ୍ୟକ୍ତ କରି। ଏସବୁ କଥା ଭିତରେ ଆଜି ବି ଡିଡି ଓଡ଼ିଆର ପୁରା ପରିବାର ଆପଣଙ୍କୁ ଜଣାଇ ଶୁଭ ସକାଳର ଅଭିବାଦନ, ସ୍ୱାଗତ ଜଣାଇବ ଫେଭରେଟ୍ ଶୋ ହ୍ୟାଲୋ ଓଡ଼ିଶାକୁ। ଆମ ପାଖରେ ଆଜି ଅଛନ୍ତି ଏକଧାରାରେ ଜଣେ କବି, ଲେଖକ, ରାଜନୀତିଜ୍ଞ, ବଟ୍ ରାଜନୀତିକୁ ବହୁତ ଭଲ ଯଦିଓ ପାଆନ୍ତି, କିନ୍ତୁ ରାଜନୀତିରୁ ଦୂରେଇ କିଏ ଅଛନ୍ତି, ରାଜନୀତିରେ ଯଦି ବି ଆସିବେ କେବେ ତ ଲେଖା ମାଧ୍ୟମରେ ଆସିବେ ବୋଲି ଆମେ ଆଶା ରଖିବୁ। ଆମ ପାଖରେ ଅଛନ୍ତି କବି ପୀତାମ୍ବର ତରେଇ ସାର, ନମସ୍କାର ସାର, ନମସ୍କାର, ସ୍ୱାଗତ ଜଣାଇବୁ ହ୍ୟାଲୋ ଓଡ଼ିଶାକୁ, କେମିତି ଅଛନ୍ତି? ଭଲ ଅଛି। ଯଦି ସାର୍ କହିବି ଯେ ସକାଳ ସମସ୍ତଙ୍କ ପାଇଁ ନିଆରା ଥାଏ, ସକାଳ ସମସ୍ତଙ୍କ ପାଇଁ ନୂଆ ଥାଏ, କିନ୍ତୁ ସେଇ ନୂଆ ସକାଳ ଭିତରେ ମୋର ପ୍ରଥମ ପ୍ରଶ୍ନ ରହିବ ଯେ କାଳିଦାସ, ସମସ୍ତେ କାଳିଦାସଙ୍କର କଥା ଆଜି ବି ଶୁଣନ୍ତି, ଆଜି ବି କେତେଜଣଙ୍କୁ ସେ ଇନ୍ସପାୟାର କରିଛନ୍ତି, କିନ୍ତୁ ତାଙ୍କର ହୁଏତ ଗୋଟେ ଲେଖା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଥିଲା କାଳିଦାସଙ୍କର। ହଁ, ଯଦି ମୁଁ କହିବି ତାହେଲେ ସେ ଲେଖା ବିଷୟରେ ଆପଣ କ'ଣ କହିବେ? ଆଉ ତା ପୂର୍ବରୁ ବି ମୁଁ ପଚାରିବି ଯେ ଏମିତି ବି ବହୁତ କବି ଅଛନ୍ତି, ଯେମିତି କହିପାରିବା ସନ୍ଥ କବି ଭୀମ ଭୋଇ, ତାପରେ ଆପଣ ଏମିତି ବହୁତ ସାରା ଲେଖକଙ୍କ ଲେଖା ବି ପଢ଼ିଥିବେ, କିନ୍ତୁ ଗାଁର ସମୟ ଥିଲା, ଗାଁରେ ଆପଣ ଯେତେବେଳେ ଛୋଟ ହୋଇଥିଲେ, ଗୋଟେ ଲେଖକଙ୍କର ଲେଖା ଆପଣଙ୍କୁ ଏତେ ମାତ୍ରାରେ ଆନ୍ଦୋଳିତ କରିଥିଲା ଯାହା ପାଇଁ ଆପଣ ଲେଖିବା, ମୁଁ ସେଇ କଥା କହୁଛି। ଭୀମ ଭୋଇ ସମସ୍ତଙ୍କର ଯଦିଓ ପଢ଼ିଛନ୍ତି, ସେଇ ଭୀମ ଭୋଇଙ୍କ କଥାରେ ମୁଁ ଆସିକି ଅଟକିବି। ଭୀମ ଭୋଇ ପ୍ରକୃତରେ ମୋତେ ନିଶ୍ଚିନ୍ତ ଭାବରେ ପ୍ରଭାବିତ କରିଛି, ଯେ ଭୀମ ଭୋଇଙ୍କର ସେଇ ଯେଉଁ ଗୋଟିଏ ପଦସ୍ତୁତି ଚିନ୍ତାମଣରୁ ଯେଉଁଟା ଅଛି, ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଓଡ଼ିଶାର ଗୋଟିଏ କବି, ଓଡ଼ିଆ ଜାତିର ଗୋଟିଏ କବି, ସନ୍ଥ କବି, ଅନ୍ଧ କବି, କନ୍ଧ କବି, ଭୀମ ଭୋଇ ଜୀବନକୁ ନର୍କରେ ପକାଇକି ଜଗତ ଉଦ୍ଧାର କରିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ ତାଙ୍କ କବିତାରେ ଭରିଥିଲେ, ସମଗ୍ର ପୃଥିବୀରେ ବୋଧେ ଏଭଳି କେହି କବି ନାହାନ୍ତି ଯିଏକି ଜଗତ ଉଦ୍ଧାର କଥା କହିଛନ୍ତି ଏବଂ ଜୀବନକୁ ନର୍କରେ ପକାଇବା କଥା କହିଛନ୍ତି। ସେଥିପାଇଁ ଭୀମ ଭୋଇଙ୍କର କବିତା, ଭୀମ ଭୋଇଙ୍କର ଭଜନ, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ମୋତେ ଏଭଳି ଭାବରେ ପ୍ରଭାବିତ କରିଛି ଏଇ ଜୀବନକାଳ ଭିତରେ। ମୁଁ କବିତା ପାଇଁ ନିଜକୁ ସମର୍ପିତ କରିଦେଇଛି। ଜଣଙ୍କଠୁ ଆପଣ ପ୍ରଭାବିତ ହେଲେ, ଏବେ କହିବି ଯେମିତି ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ଯେ କାଳିଦାସ, କାଳିଦାସଙ୍କ ପାଖରେ ହୁଏତ ପଢ଼ିବାର ଦକ୍ଷତା ନଥିଲା, କିନ୍ତୁ ପଢ଼ା ବା ପାଠକମାନଙ୍କୁ ଢେର ସାରା କଥା ପରାକାଷ୍ଠା ମାଧ୍ୟମରେ ପରିପ୍ରକାଶ କରାଇବାର ହୁଏ ସେ ତିଆରି କରିଥିଲେ, ଯେମିତି କହିପାରିବା ସ୍ୱର୍ଗକୁ ସିଡ଼ି ଆଉ ପାଠକମାନଙ୍କ ପାଇଁ ପଢ଼ିବାର ସିଡ଼ି ହୁଏତ କାଳିଦାସ ତିଆରି କରିଥିଲେ। କିନ୍ତୁ ଆପଣଙ୍କ ପାଇଁ ହୁଏତ ମୁଁ ଯଦି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି କହିବି ଯେ ସାର୍, ସବୁବେଳେ ଯିଏ ଅନ୍ୟକୁ ପଢ଼ାଏ ସେ ହେଉଛନ୍ତି ଲେଖକ, ଲେଖକଙ୍କ କଥା ସମସ୍ତେ ପଢ଼ାନ୍ତି, କିନ୍ତୁ ଲେଖକ ଯଦି ବାସ୍ତବିକତାର ପ୍ରତିବିମ୍ବକୁ ଚିତ୍ରଣ ନ କରିବେ କଲମ ମୁନରେ, ତାହେଲେ ହୁଏତ ସେଠି ଲେଖକଙ୍କ ଲେଖାଟା କମ୍ ପଡ଼ିଯାଏ। କିନ୍ତୁ ଆପଣ ଯଦିଓ ପ୍ରାଇମେରୀ ଶିକ୍ଷା ଅଧ୍ୟୟନ କରିବା ପର୍ଯ୍ୟନ୍ତ ଆପଣ ନିଜର ଏଫର୍ଟ ଦେଇପାରିଥିଲେ, କିନ୍ତୁ ତାପରେ ଯଦିଓ ପରବର୍ତ୍ତୀ ସମୟରେ ଆପଣଙ୍କର ସେତିକି ଏଫର୍ଟ ମିଳିପାରିନଥିଲା, କିନ୍ତୁ ତଥାପି ଆପଣ ଲେଖିବା ପାଇଁ ସକ୍ଷମ ହୋଇଥିଲେ, ମୁଁ ସେଥିପାଇଁ ଆପଣଙ୍କୁ ତାଙ୍କ ସହିତ ମୋର ସକ୍ଷମ ହେବା। ମୁଁ ଜୀବନର ମହାବିଦ୍ୟାଳୟରେ ଏବେ ବି ଅଧ୍ୟୟନ କରୁଛନ୍ତି,
ଯେଉଁଟା ହେଲା ବାସ୍ତବିକତା ବାସ୍ତବିକ କଥା ଏବଂ ମୁଁ ଭଲ କରି ଜାଣିଛି ସାହିତ୍ୟ ଆଉ ଜୀବନ ଜୀବନ ଆଉ ଜଗତ ଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସାହିତ୍ୟ ଭିତରେ ଯଦି ବଞ୍ଚିତମାନଙ୍କର ସ୍ୱର ନ ରହେ ତାହେଲେ ସାହିତ୍ୟ ତା'ର ଆଭିଜାତ୍ୟ ହରାଇବ ସବୁବେଳେ ସାହିତ୍ୟରେ ଆମେ ଯଦି ଦେଖିବା ଆପଣଙ୍କର ସାରଳା ଦାସ ଆପଣଙ୍କର ବଳରାମ ଦାସ ଆପଣଙ୍କର ପଞ୍ଚସଖା ଭୀମ ଭୋଇ ପରବର୍ତ୍ତୀ ଅବସ୍ଥାରେ ଆମର ଆଧୁନିକ ଓଡ଼ିଶାର କବି ସଚି ରାଉତରାୟ ବିନୋଦ ନାୟକ ଅନନ୍ତ ପଟ୍ଟନାୟକ ମନମୋହନ ମିଶ୍ର ରବି ସିଂ ରମାକାନ୍ତ ରଥ ଏଇ ଯେଉଁ ମୂର୍ଦ୍ଧନ୍ୟ କବି ରହିଛନ୍ତି ଏମାନଙ୍କର ନିଶ୍ଚିନ୍ତ ଭାବରେ ଯେଉଁ ଭାବନା ରହିଛି ତା ଜନଜୀବନକୁ ନେଇ ହିଁ ସେ ଭାବନାଟି ନିର୍ମାଣ ହୋଇଛି ତେଣୁ ଜନଜୀବନକୁ ଛାଡ଼ିକରି ଯେଉଁ କବିତାରେ ଜୀବନର ଜୟଗାନ କରାଯାଇ ନାହିଁ ଯେଉଁ କବିତାରେ ଜଗତର ନୂତନତାର ପରିପ୍ରକାଶ ଘଟିନାହିଁ ସେଠି ସାହିତ୍ୟ ସେଭଳି ଭାବରେ ଉର୍ଦ୍ଧ୍ୱଗାମୀ ହୋଇପାରିବ ନାହିଁ ଜୀବନ ଭିତରେ ସମସ୍ତଙ୍କୁ ଦଳିତ ହେବା ବିଦ୍ରୋହ ସୃଷ୍ଟି କରିବା ମଣିଷ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି କରାଇବା ପାଇଁ ବାଧ୍ୟ କରେ ଆଉ ଯେଉଁଠି ଆନ୍ଦୋଳନ ନଥାଏ ସେଠି ମୁଁ ଭାବେ ସେଠି ସଫଳତା ନଥାଏ ଆନ୍ଦୋଳନ ଅଛି ତ ସଫଳତା ଅଛି କିନ୍ତୁ ସାର୍ ଯେତେବେଳେ କହିପାରିବା ଯେ ସାହିତ୍ୟ ତ ସାହିତ୍ୟ କିନ୍ତୁ ଦଳିତ ସାହିତ୍ୟ ନାହିଁ ମୁଁ ଏହା କହିବି ଯେ ଆପଣ ଯେଉଁ ଆନ୍ଦୋଳନ କଥା କହୁଛନ୍ତି ସାହିତ୍ୟରେ ଆନ୍ଦୋଳନ ଆପଣ ଯଦି ସାହିତ୍ୟକୁ କହିବେ ସାହିତ୍ୟ ମୋତେ ଜୋତା ଦିଏ ଯଦି ସାହିତ୍ୟକୁ କହିବେ ବା କବିତାକୁ କହିବେ ଯେ ମୁଁ ଏକ ଦରିଦ୍ର ଅଛି ମୋ ପାଇଁ କିଛି ବ୍ୟବସ୍ଥା କର ପୁଞ୍ଜିର ବ୍ୟବସ୍ଥା କର ଖାଦ୍ୟର ବ୍ୟବସ୍ଥା ସାହିତ୍ୟ କେବେ ହୁଏ ତ ସାହିତ୍ୟ ଦେଇପାରିବ ନାହିଁ କିନ୍ତୁ କିନ୍ତୁ ସାହିତ୍ୟ ମାଧ୍ୟମରେ ଆପଣ ସେ କଥାକୁ ଅନ୍ୟଜଣଙ୍କ ପାଖରେ ପହଞ୍ଚାଇ ପାରିବେ କିନ୍ତୁ ସାହିତ୍ୟ ବା କବିତା କିଛି ଦେଇ ନପାରେ କିନ୍ତୁ କବିତା କାମନାକୁ ବିନାଶ କରିପାରିବ ସେଥିପାଇଁ ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ ଏ ଯେଉଁ ଦୁଃଖର ବିନାଶ କଥା ବୁଦ୍ଧ କହିଥିଲେ ତା ପଛରେ ଥିଲା ସାହିତ୍ୟ ସାହିତ୍ୟ ଯେଉଁଠି କାମନାକୁ ବିନାଶ କରିପାରିବ ତେଣୁ ସେଠି ସାହିତ୍ୟ ଆଉ କେଉଁଟା ଅଧିକା ଦେଇପାରିବ ମୁଁ ବୋଧେ ଭାବୁଛି ସାହିତ୍ୟ ଏହା ଦେଇପାରେ ମଣିଷକୁ ତାର ବିବେକକୁ ଶାଣିତ କରିପାରେ ସାହିତ୍ୟ ଏହା ଦେଇପାରେ ମଣିଷର ପ୍ରେମକୁ ଅଧିକ ଉଜ୍ଜୀବିତ କରିପାରେ ସାହିତ୍ୟ ଏହା ଦେଇପାରେ ଯେ ମଣିଷର ଭାବନା ଶକ୍ତିକୁ ମାନବିକତା ଆଡ଼କୁ ଅଧିକ ଆଗେଇ ନିଏ ଯଦି ସାର୍ ଆପଣଙ୍କ ଜୀବନର ସେ ଅତୀତ କଥା ମୁଁ ଆପଣଙ୍କୁ ପଚାରିବି ନାଇଁ ମୋତେ ମୋତେ ଯେଉଁ ଦଳିତ କଥାଟି କହିଲେ ମୁଁ ସେୟା କହିଲି ମୋ ନିଶ୍ଚିନ୍ତ ମୋ ବାବଦରେ କିଛି ଖବର ସଂଗ୍ରହ କରୁଛି ମୋ କବିତାରେ ଯେଉଁ ଦଳିତ ସ୍ୱର ଅଛି ଯେଉଁ ବଞ୍ଚିତମାନଙ୍କର ସ୍ୱର ଅଛି ତେଣୁ ମୁଁ ସେଇମାନଙ୍କ ପାଇଁ ଯେଉଁ କବିତା ଲେଖୁଛି ଯେଉଁମାନେ ହଜାର ହଜାର ବର୍ଷ ଧରିକରି ଗାଁ ବାହାରେ ଘର କରିକି ରହିଛନ୍ତି ଯେଉଁମାନେ ହଜାର ହଜାର ବର୍ଷ ଧରି ସାମାଜିକ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି ଯେଉଁମାନେ ହଜାର ହଜାର ବର୍ଷ ଧରିକରି ସାଧାରଣ ଭାବରେ ନିଜକୁ ସଠିକ ଭାବରେ ମୁକ୍ତ ଭାବରେ ବଞ୍ଚିବା ପାଇଁ ସୁଯୋଗ ପାଉନାହାନ୍ତି ମୁଁ ପ୍ରକୃତିରେ ସେଇମାନଙ୍କ ଭିତରୁ ଜଣେ ଏବଂ ସେଇମାନଙ୍କ ମୁଁ ଅତି ନିକଟତର ଏବଂ ମୁଁ ଯେଉଁ ସାହିତ୍ୟ କରୁଛି ମୁଁ ବୋଧେ ଭାବୁଛି ମୁଁ ମୁଁ ମୋ ନିଜ ସାହିତ୍ୟ ମୋ ନିଜ ପରିବାର ସାହିତ୍ୟ ସେମାନଙ୍କ ମନରେ ଉତ୍ତୋଳିତ ହେଉଥିବା ସ୍ୱରକୁ ଯଦି ଜନସାଧାରଣଙ୍କ ସମ୍ମୁଖକୁ କିଏ ଆଣିଛି ସେ ହେଉଛନ୍ତି ପୀତାମ୍ବର ତରେଇ ସାର୍ ଏଇଟା ହେଲା ଆନ୍ଦୋଳିତ ସାହିତ୍ୟ କହିପାରିବା ଦଳିତ ସାହିତ୍ୟ ବିଦ୍ରୋହର ସାହିତ୍ୟ ବିଦ୍ରୋହର ସାହିତ୍ୟ କହିପାରିବା ପ୍ରଥମେ କହିବି ସାର୍ ଯଦି ଆପଣଙ୍କ ଅତୀତକୁ ଆମେ ଫେରିବା ତାହେଲେ ଏଇ ଯେଉଁ ଦଳିତମାନଙ୍କ ବିଷୟରେ ଭାବିବା ଜାଣିବା ଆଉ ତା ସହିତ ସେଇ ଯେଉଁ ସାହିତ୍ୟର ଉନ୍ମାଦନାରେ ଲୋକମାନଙ୍କ ପାଖରେ ସେ ସାହିତ୍ୟକୁ ପହଞ୍ଚାଇବାର ପରାକାଷ୍ଠାଟା ମନରେ କ'ଣ ପାଇଁ ଆସିଲା ମୋର ମନ ଭିତରେ ପରାକାଷ୍ଠା ଆସିଲା ମୋତେ ଆପଣ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଏମିତି କାହିଁକି ହଠାତ୍ ଏମିତି ସାହିତ୍ୟରେ ପ୍ରଭାବିତ ହେଲେ ମୁଁ ଆପଣଙ୍କୁ ସେଇଠି ଗୋଟିଏ କଥା କହିବି ଯେ ମୋର ଘର ହେଉଛି ଆପଣଙ୍କର କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁ ଏକ ଧୀବର ପଲ୍ଲୀରେ ମୋର ଜନ୍ମ ମୋର ଘର ଯେଉଁଠି ବା ମୋର ପରିବାର ଯେଉଁଠି ଅବସ୍ଥାନ କରୁଛନ୍ତି ମୋର ଘର ପାଖରୁ 100 meters ଦୂରରେ ଏକ ମହିମା ଆଶ୍ରମ ଅଛି ଯେଉଁ ମହିମା ଆଶ୍ରମଟି ପାଖାପାଖି 100 ତଳେ ମୋର ପୂର୍ବଜମାନେ ତାକୁ ନିର୍ମାଣ କରିଥିଲେ ମୋର ଗ୍ରାମର ଅଧିବାସୀମାନେ ତାକୁ ନିର୍ମାଣ କରିଥିଲେ ସେଠି ସେଇ 100 ତଳେ ଠୁ ଆରମ୍ଭ କରିକି ଅଦ୍ୟାବଧି
ମହିମା ଧର୍ମର ସାଧୁସନ୍ଥମାନଙ୍କର ସେଠି ସମାଗମ ହୁଏ, ସେମାନେ ସେଠି ଅବସ୍ଥାନ କରନ୍ତି ଏବଂ ସେମାନେ ସେଠି ଯେଉଁ ସନ୍ଧ୍ୟା ଭୋଜନ ଗାନ କରନ୍ତି, ବିଶେଷ କରିକି ଭୀମଭୋଇଙ୍କର ସନ୍ଧ୍ୟା ଭୋଜନ ସେମାନେ ଗାନ କରନ୍ତି। ଏବଂ ମୁଁ ସେଇଠିକି ଯେଉଁ ପାଠ ପଢ଼ିବା ପାଇଁ ପ୍ରାଥମିକ ସ୍କୁଲଟି ଥିଲା, ମୁଁ ଯେତେବେଳେ ସେଠିକି ପାଠ ପଢ଼ିବା ପାଇଁ ଯାଏ, ମୁଁ ସେ ମହିମା ଆଶ୍ରମ ପ୍ରତି ବେଶୀ ଆସକ୍ତି ହୋଇପାରେ। ଏବଂ ଯେହେତୁ ସେ ଆଶ୍ରମଟି ମୋ ଘର ପାଖରେ, ମୁଁ ସନ୍ଧ୍ୟାବେଳେ ବହୁ ସମୟ ଯାଇକରି ସେ ମହିମା ଆଶ୍ରମରେ ସାଧୁମାନଙ୍କର ଭଜନ ଶୁଣିକରି ସେଠି ବସେ ଏବଂ ଆସ୍ତେ ଆସ୍ତେ ସେ ଭଜନ, ଭୀମଭୋଇଙ୍କର ଭଜନ ମୋତେ ଅତ୍ୟଧିକ ଆନ୍ଦୋଳିତ କରେ। ଏବଂ ଭୀମଭୋଇଙ୍କର ଭଜନ ଯେତେବେଳେ ଅତ୍ୟଧିକ ଆନ୍ଦୋଳିତ କରେ, ମୋର ଯେତେବେଳେ ବୟସ ବଢ଼େ, ମୁଁ ଭାବେ ଯେ ମୁଁ ଏମିତି ଲେଖିପାରନ୍ତିନି କି, ମୁଁ ଭାବେ ଏମିତି ଲେଖିପାରନ୍ତିନି। ଏବଂ ମୁଁ ଯେତେବେଳେ ଭୀମଭୋଇଙ୍କର ସମସ୍ତ ସାହିତ୍ୟ କୃତି ପ୍ରତିକୁ ଆସ୍ତେ ଆସ୍ତେ ପ୍ରବେଶ କରେ, ମୁଁ ଦେଖେ କେତେ ସୁନ୍ଦର ଭାବରେ ସେ ଦଳିତ ଚେତନାକୁ ତାଙ୍କର ସେଇ ଲେଖା ମାଧ୍ୟମରେ ଜାଗ୍ରତ କରି ଖଣ୍ଡକାବ୍ୟ ଭିତରେ ସେ ପରିପୂର୍ଣ୍ଣ କରିପାରିଛନ୍ତି ଏବଂ ଜାଗ୍ରତ ବି କରିପାରିଛନ୍ତି। ଏବଂ କେତେ କେତେ କଥା ସେ କହିଛନ୍ତି, ଯାହା ମୁଁ ସେଥିରୁ ମାତ୍ର ସେ ସମୁଦ୍ର ଅଗାଧ ସମୁଦ୍ର ଭିତରୁ ମୁଁ ମାତ୍ର ବିନ୍ଦୁଏ ଆହରଣ କରିଛି, ମୁଁ ସେଇ ବିନ୍ଦୁଏ ଦ୍ୱାରା ଏତିକି ବାଟ ଆସିଛି ଏବଂ ଏତିକି ମାତ୍ର ପ୍ରଭାବିତ ହୋଇପାରିଛି। ଅନେକ କିଛି ପ୍ରଶ୍ନ ଆମ ଦର୍ଶକମାନଙ୍କ ମନରେ ଉପୁଜିଥିବ, ଉଙ୍କି ମାରୁଥିବ, ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। କିନ୍ତୁ ଏବେ ସମୟ ହୋଇଛି ଆଜିର ହେଲ୍ଥ ଟିପ୍ସ, ହେଲ୍ଥ ଏକ୍ସପର୍ଟଙ୍କ ତରଫରୁ କ'ଣ ଅଛି ଆମ ଦର୍ଶକମାନଙ୍କ ପାଇଁ, ଆସନ୍ତୁ ଦେଖିବା। ବର୍ତ୍ତମାନ ନୂଆବର୍ଷ ଆସିଗଲା, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି 2020ର ଆଗମନ ପାଇଁ। ଆଉ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଆଉ ଏବର୍ଷ ଓଡ଼ିଶାରେ ବେଶୀ ଶୀତ ହେଲାନି କିମ୍ବା ଶୀତ ପଡ଼ିଲାନି, ହୁଏତ ଆହୁରି ମାସେ ଦେଢ଼ ମାସ ଖଣ୍ଡେ ଶୀତ ରହିବ। ଏଇ ଶୀତ ଦିନରେ ଆପଣଙ୍କୁ ଟିକିଏ ନିଜ ସ୍ୱାସ୍ଥ୍ୟ ପ୍ରତି ଯୋଗ୍ୟ ରହିବାକୁ ପଡ଼ିବ, ବିଶେଷ କରି କାଶ, କଫ ଏବଂ ଶ୍ୱାସ, ଏହି ରୋଗୀମାନେ ଶୀତ ଦିନରେ ଟିକିଏ ବେଶୀ ଅସୁବିଧା ଭୋଗ କରନ୍ତି। ତେଣୁ ଯେଉଁମାନେ ଶ୍ୱାସ ରୋଗୀ ସେମାନେ ସବୁବେଳେ ଯେଉଁ ଔଷଧ ଖାଆନ୍ତି ସେଇଟା କଣ୍ଟିନ୍ୟୁ କରି ରଖିବେ, କେବେ ହେଲେ ଡିସକଣ୍ଟିନ୍ୟୁ କରିବେ ନାହିଁ। ଯଦି ଇନହେଲର୍ ନେଉଛନ୍ତି ପାଖରେ ସବୁବେଳେ ଧରିକି ଯାଇଥିବେ, ଦରକାର ପଡ଼ିଲେ 2-3 ଥର ମଧ୍ୟ ଶୋଷି ପାରିବେ। ଆଉ ସାଧାରଣ କାଶ କଫ ଯେଉଁଗୁଡ଼ାକ ଆମେ ଆପାର ରେସ୍ପିରେଟରି ଇନଫେକ୍ସନ୍ କହି ଛାଡ଼ିଦେଉ, ଶୀତ ଦିନରେ ସେଗୁଡ଼ାକୁ ଛାଡ଼ିବା ଉଚିତ ନୁହଁ, କାହିଁକିନା ଖୁବ୍ ଶୀଘ୍ର ସେମାନେ ନିମୋନିଆରେ ପରିଣତ ହୋଇଯାଇପାରେ। ତେଣୁ କାଶ କଫ ହେଲା ମାନେ ତା ପାଇଁ ଆଣ୍ଟିବାୟୋଟିକ୍ ଅନ୍ୟାନ୍ୟ ଔଷଧ ଖାଇ ତାକୁ ଶୀଘ୍ର ଠିକ୍ କରିଦିଅନ୍ତୁ। ଇଏ ହେଲା ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଉପଦେଶ। ତା ଛଡ଼ା ଆଉ ଏଇଟା ହେଉଛି ଆମର ପିକନିକ୍ ସିଜନ୍, ଆମର ବହୁତ ଗ୍ରୁପ୍ ବିଭିନ୍ନ ଦୂରକୁ କିମ୍ବା ପାଖ ଜାଗାକୁ ଯାଉଛନ୍ତି ପିକନିକ୍ କରିବାକୁ, ଯିବାବେଳେ ଆମେ ଅନେକ ସମୟରେ ପେପର୍ରେ ପଢ଼ିଥାନ୍ତୁ କେମିତି ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତା'ର ବିଶେଷ କାରଣ ହେଲା, ଧର ଯେଉଁ ଆପଣ ଜଣେ ଯେଉଁ ବସ୍ରେ ଯାଉଛନ୍ତି ସେ ଡ୍ରାଇଭର୍କୁ ଆପଣ ଜୋର ଜବରଦସ୍ତ କରିକି ବେଶୀ ସ୍ପିଡ଼୍ରେ ନେବା କି ଲେଟ୍ ନାଇଟ୍ରେ ଚଲାଇବା ପାଇଁ ବାଧ୍ୟ କରନ୍ତୁନି, ସିଏ ତା ସୀମା ଭିତରେ ଚଲୁ, ଯାହାପାଇଁ ଆପଣ ମାନେ ନିରାପଦରେ ଯାଇ ନିରାପଦରେ ଫେରି ଆସିପାରିବେ, ଡେରି ହେଇପାରେ ଟିକେ କିନ୍ତୁ ନିରାପଦରେ ଯାଇ ନିରାପଦରେ ଫେରି ଆସିବେ। ଦ୍ୱିତୀୟ କଥା, ଯେଉଁଠି ପିକନିକ୍ କରୁଛନ୍ତି ସେଠି ଅନ୍ୟ ଗ୍ରୁପ୍ର ଲୋକମାନେ ମଧ୍ୟ ଆସିଥିବେ, ତାଙ୍କ ଭିତରେ ବେଳେ ବେଳେ ଝଗଡ଼ା ହେଇକି, 2 ଗ୍ରୁପ୍ ଭିତରେ ଝଗଡ଼ା ହେଇକି ଗୁଳି ଫୁଟା ପର୍ଯ୍ୟନ୍ତ କଥା ଯାଉଛି, ତେଣୁ ସେଇଟାକୁ ମଧ୍ୟ ଟିକେ ଜଗିବେ। ନିଜ ସୀମା ଭିତରେ ସମସ୍ତେ ରହିବା ଉଚିତ, ଯେଭଳି ଏଭଳି ଅପ୍ରୀତିକର ପରିସ୍ଥିତି ନ ହଉ। ଆଉ ଅନେକ ସମୟରେ ୟଙ୍ଗ ଲୋକମାନେ ବିଶେଷ କରି ସେଲ୍ଫି ନେବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁ ସେଇଟା ମଧ୍ୟ ଜଗି ଜଗି ନେବେ, ପାହାଡ଼ ଉପରେ କିମ୍ବା ନଈ କୂଳରେ କିମ୍ବା ଡଙ୍ଗା ଉପରେ ସେଲ୍ଫି ନେଲା ବେଳେ ନିଜକୁ ଆଗେ ସାବଧାନ ସହିତ ରହି ତାପରେ ଯାଇକି ସେଲ୍ଫି ନେବେ କି ଯାହା କରିବେ। ତେଣୁ ଏହିସବୁ କଥା ବର୍ତ୍ତମାନ ଶୀତ ଦିନ ପାଇଁ ଏବଂ ନୂଆ ବର୍ଷ ପାଇଁ ମାନି ଚଳିବା ଉଚିତ। ହେଲ୍ଥ ଟିପ୍ସ ମିଳିସାରିଛି ଆପଣମାନଙ୍କୁ, ଆପଣମାନଙ୍କ ଦିନଟା ହେଲ୍ଥରେ ପୁରା ଭରପୁର ହେଇକି ରହୁ ବୋଲି ଆମର ଏଇଟା ୱିଶ୍ ବି ରହିବ। କିନ୍ତୁ ଫେରିବା ଆମର ଅତିଥିଙ୍କ ପାଖକୁ। ସାର୍, ଯଦି ମୁଁ ପଚାରିବି ଯେ ଯେତେବେଳେ ଆପଣ ମାନସିକତାର ବଶବର୍ତ୍ତୀ ହେଇ ମାନେ ପଢ଼ିବା ସହିତ ଆପଣ ଆସକ୍ତି ପ୍ରକାଶ କରିପାରିଲେନି, ସେଥିପାଇଁ ଆପଣ ପଢ଼ାରୁ ହୁଏତ ଦୂରେଇ ଗଲେ, କିନ୍ତୁ ଲେଖିବା ପାଇଁ କେଉଁଠି ନା କେଉଁଠି ମନରେ ଗୋଟେ ଆପଣଙ୍କର ତୀବ୍ରତା ସବୁବେଳେ ପାଠ ପଢ଼ିବା ସହିତ ସାହିତ୍ୟରେ କି ସମ୍ପର୍କ ନାହିଁ, ଯେଉଁଟା ଆପଣ ସମ୍ପର୍କ ନାହିଁ। ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଭୀମ ଭୋଇ, ଶାରଳା ଦାସ ଏବଂ ଆପଣଙ୍କର 800 ଶତାବ୍ଦୀ ବେଳକୁ ଯେଉଁମାନେ ଯେଉଁ ଚର୍ଚ୍ଚା ଗୀତିକା, ଯେଉଁମାନେ ଭୁସ୍କୁପାଦ, ଆପଣଙ୍କର କାହ୍ନୁପାଦ, ଏଠି ଶିକ୍ଷା ସହିତ ତାର କି ସମ୍ପର୍କ ନାହିଁ। ତେଣୁ ସେ ସାହିତ୍ୟ ଏକ ହେଉଛି ଯେ ଆପଣଙ୍କର ପ୍ରକୃତିରୁ ଆପଣ ସେ ଶିକ୍ଷା ଆହରଣ କରିପାରିବେ।
କିନ୍ତୁ ମୋର ପ୍ରଶ୍ନଟା ସାର୍ ଏହା ରହିବ, ଯେତେବେଳେ ଆପଣ ମାନେ ପଢ଼ାରୁ ଦୂରେଇ ଗଲେ, ଯେତେବେଳେ ସାହିତ୍ୟ ଲେଖିବା ଆରମ୍ଭ କଲେ, ନିଜ ଜୀବନର ପ୍ରଥମ ଲେଖା? ମୁଁ ପଢ଼ାରୁ ଦୂରେଇ ଗଲି, ମୁଁ ପଢ଼ାରୁ ଦୂରେଇନି, ମୁଁ ପଢ଼ାରୁ ମୁଁ ବୁଝିପାରୁନି କେଉଁ ପଢ଼ା କଥା ଆପଣ କହୁଛନ୍ତି। ମୁଁ କିନ୍ତୁ ମୋର ଯେତେବେଳେ ଧରି ନିଅନ୍ତୁ ମୋର କୈଶୋର କାଳଟା ଛେଳି ଚରାଳି ଭାବରେ ମୋର ଜୀବନଟା ଅତିବାହିତ ହୋଇଛି, ମୋର ଜୀବନଟା ମାଛ ଧରାରେ ମଧ୍ୟ ଅତିବାହିତ ହୋଇଛି। ମୁଁ ମଧ୍ୟ ପାରାପଲ, ବଣି, ନଈ, ବିଲ, କ୍ଷେତ, ପାହାଡ଼, ପର୍ବତ, ଶୂନ୍ୟ ଆକାଶ, ମୋ ଘର ପାଖରେ ବିଶାଳ ସମୁଦ୍ର ଅଛି, ଏଥିରୁ ମୁଁ ଯେଉଁ ଶିକ୍ଷା ଆହରଣ କରିଛି ସେଇଟା ହୁଏତ ଆପଣ କରୁଛନ୍ତି କି ନା ସାର୍? ସେଇଟା ମୁଁ ବି କହିବି, ଏଇ କଥାଟା କେବଳ ଆପଣଙ୍କଠୁ ଶୁଣିବା ପାଇଁ ମିଳିବ, ସେଇଟା ଓଡ଼ିଶାରେ କାହାଙ୍କ ପାଖରୁ ନ ମିଳିପାରେ। କାହିଁକି ନା ସାର୍, ପ୍ରାକ୍ଟିକାଲି ଆମେ ଯେଉଁ ନଲେଜ୍ ଗେନ୍ କରିପାରିବା ସେଇଟା ଆମେ ସତ କଥା, ପ୍ରକୃତିରୁ ଯେଉଁ ଶିକ୍ଷାଟା ଆମେ ଆରୋହଣ କରିପାରିବା ସେଇଟା ହୁଏତ ଆମେ କାଗଜ କଲମରୁ କରିବାଟା ବହୁତ କଷ୍ଟ ହେବ, ଯେଉଁଟା ଆପଣଙ୍କ ଲେଖାରେ ଆଜି ପର୍ଯ୍ୟନ୍ତ ବି ପଢ଼ନ୍ତି। କିନ୍ତୁ ପଢ଼ିବା ଭିତରେ କବିତା ଆଉ ଗୀତି କବିତା, ଆପଣ ନିଜ ଗୀତ ମାନେ କବିତାକୁ ଗୀତ ମାଧ୍ୟମରେ ଗାଇ ବି ପାରନ୍ତି? ମୁଁ କବିତାକୁ ଅତି ଚମତ୍କାର ଭାବରେ ମୁଁ ସୈରାତ ଲେଖେ, ଯେମିତି ଆପଣଙ୍କର ଉମାରଙ୍କ ରୁବାୟତ ରହିଛି, ଆପଣଙ୍କର ଯେମିତି ଓଡ଼ିଶାରେ ଧରି ନିଅନ୍ତୁ ଗିରିଜା ବଳିଆର ସିଂହଙ୍କର ସନେଟ ରହିଛି, ବିଭୁଦତ୍ତ ମିଶ୍ରଙ୍କର ସନେଟ ରହିଛି, ଆପଣଙ୍କର ଯେମିତି ଶେକ୍ସପିୟରଙ୍କର ସନେଟ ରହିଛି, ଆଉ ଆପଣଙ୍କ ଦେଖିବେ ଯେ ହରିବଂଶ ରାୟ ବଚ୍ଚନ, ଅମିତା ବଚ୍ଚନଙ୍କ ବାପା, ତାଙ୍କର ଯେମିତି ମଧୁଶାଳା ରହିଛି, ମୁଁ ସେମିତି ଓଡ଼ିଶାରେ ମଧ୍ୟ ସୈରାତ ଲେଖିଛି। ମୁଁ ଗୋଟେ ଛୋଟିଆ ସୈରାତ ଆପଣଙ୍କୁ ଆବୃତ୍ତି କରିବି, ଯେ ଆପଣଙ୍କୁ ଯେଉଁ କହିଲେ ଶିକ୍ଷା ମୁଁ କେଉଁଠୁ ଆଣିଛି, ମୁଁ ଶିକ୍ଷା ପ୍ରକୃତରେ ମୋର ମାଆର କଣ୍ଠରୁ ଶିକ୍ଷା ଆଣିଛି, ତାର ଓଠରୁ ଶିକ୍ଷା ଆଣିଛି, ମୁଁ ମୋ ଭାଷାରୁ ଶିକ୍ଷା ଆଣିଛି, ମୁଁ ମୋର ମାତୃଭାଷାରୁ ମଧ୍ୟ ଶିକ୍ଷା ଆଣିଛି, ଏବଂ ସେଇ ଶିକ୍ଷାକୁ ମୁଁ ବିଭିନ୍ନ ଭାବରେ ଉପଯୋଗ କରିଛି, ତାର ସଦୁପଯୋଗ ମୁଁ ଉଠେଇ ଏବେ ବି ଚାଲିଛି। ମୁଁ ସେ ଛୋଟିଆ ସୈରାତିରେ ଶୁଣେଇବି ଆପଣଙ୍କୁ, କଙ୍କି ପ୍ରଜାପତି ଏଣ୍ଡୁଅ ଭ୍ରମର ବଣିପାରା ବେଣା ପାଟ, କଙ୍କି ପ୍ରଜାପତି ଏଣ୍ଡୁଅ ଭ୍ରମର ବଣିପାରା ବେଣା ପାଟ, ରାତି ଅଧନ ଅଧା ଲେଖା ଚିଠି, କାଳି ଝିଅ ନଦୀ ତୁଠ, ଏମାନଙ୍କୁ ଦିନେ ଆସୁଅଛି କହି ଆସିଲେଣି ଏତେ ବାଟ, ଏବେ ଜୀବନଠୁ ମରଣ ନିକଟ, ଆଉ କି ହୋଇବ ଭେଟ। ଏଇଟା ଦେଖନ୍ତୁ, ଇଏ ଶିକ୍ଷାଟା ମୁଁ କେଉଁଠୁ ଆଣିଛି, ସେ କଙ୍କିଠୁ ଆଣିଛି, ବଣିଠୁ ଆଣିଛି, ବେଣାପାଟଠୁ ଆଣିଛି, ଏହାକୁ ମହାନଗରର ପାଠ ନୁହଁ, ଇଏ ହେଉଛି ସେ ଗାଁ ଗହଳିର ପାଠ, ଯେଉଁଠି ବିନୋଦ ନାୟକର ଗ୍ରାମପଥ ଥିଲା, ଯେଉଁଠି ସଚି ରାଉତରାୟଙ୍କର ଥିଲା ଛୋଟ ମୋର ଗାଁଟି, ମୁଁ ସେଇଠୁ ଏଇ ପାଠ ଶିଖିଛି, ଯେଉଁ କବିତା ମାଧ୍ୟମ, ଯେଉଁ ସୈରାତ ମାଧ୍ୟମରେ ମୁଁ ଆବୃତ କଲି। ଆଜି ବି ସାର୍ଙ୍କୁ କେଉଁ ନାଁରେ ବେଶୀ ଖୁସି ମିଳେ, ପୀତାମ୍ବର ନା ଶ୍ୱେତାମ୍ବର? ନାଇଁ, ମୋତେ ଅନେକ ମୋର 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 ପୋଷାକଟି ଜାତୀୟତା ପୋଷାକ, ମୁଁ ସବୁବେଳେ ମୋର ସ୍ୱଚ୍ଛତାର ପ୍ରତିବିମ୍ବ ସବୁବେଳେ ବି ମୋତେ ଅନେକ ବନ୍ଧୁ ଓଡ଼ିଶାରେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି ମୋତେ ଅନେକ ସମୟରେ କହନ୍ତି ପୀତାମ୍ବର ନାଇଁ ଶ୍ୱେତାମ୍ବର ଆସିଲେ, ଦୁଇଟି ଯାକ ମୋତେ ଭଲ ଲାଗେ, କିନ୍ତୁ ମୁଁ ପୀତାମ୍ବର, ମୋର ମୋ ନାଁଟା ମୁଁ କେତେ ସାର୍ଥକ କରିଛି କି ନ କରିଛି, ଏବଂ ମୋର ଏଇଟା ପିତୃଦତ୍ତ ଏବଂ ମାତୃଦତ୍ତ ନାଁ, ମୁଁ ପୀତାମ୍ବର ତରେ ହେଇ ବଞ୍ଚିବା ପାଇଁ ଚାହେଁ ଏବଂ ପୀତାମ୍ବର ତରେ ହେଇକି ମରିବା ପାଇଁ ଚାହେଁ। ମୋର ଶ୍ୱେତାମ୍ବର ଯେହେତୁ ଶ୍ୱେତବସ୍ତ୍ର ମୁଁ ପରିଧାନ କରେ, ମୋର ବନ୍ଧୁଗଣ ମୋତେ ଅନେକ ସମୟରେ ଶ୍ୱେତାମ୍ବର ବୋଲି ଡାକନ୍ତି, ଭଲ କଥା, ଏହା ଏକ ନିଶ୍ଚୟ ଭଲ କଥା। କିନ୍ତୁ ମୁଁ ଏବେ କହିବି ଯେ ସାର୍ ବି ଦିନେ କେଉଁଠି ଭଲ ପାଇଥିଲେ, ସେ ଭଲ ପାଇବାଟା କ'ଣ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ସାର୍ ବି ଏକ୍ସାଇଟେଡ଼୍ ଅଛନ୍ତି, ଆପଣ ବି ଏକ୍ସାଇଟମେଣ୍ଟ ମନରେ ଚାପି ଧରି ରଖନ୍ତୁ। କିନ୍ତୁ ହଁ, ଏବେ ସମୟ ହେଇଛି ଆମ ମା ମାଉସୀ ଗୃହିଣୀମାନଙ୍କ ପାଇଁ କ'ଣ ଅଛି ଆଜିର ମାଷ୍ଟର ସେଫ୍ଙ୍କ ତରଫରୁ ବ୍ରେକ୍ଫାଷ୍ଟ ଟିପ୍ସ, ଆସନ୍ତୁ ଦେଖିବା। ନମସ୍କାର, ମୁଁ ସେଫ୍ ସିପୁ। ଆକ୍ଚୁଆଲି ମୁଁ ବ୍ରେକ୍ଫାଷ୍ଟ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମଣିଷର 8-9 ଘଣ୍ଟା ପରେ ଆକ୍ଚୁଆଲି ବ୍ରେକ୍ ପରେ ହିଁ ସେ ବ୍ରେକ୍ଫାଷ୍ଟ କରେ, ତ ବ୍ରେକ୍ଫାଷ୍ଟଟା ମଣିଷର ନିହାତି ହେଭି ହେବା ଦରକାର, ଭଲ ହେବା ଦରକାର, ଦିନସାରା ମୁଡ଼୍ ହିଁ ଥାଏ ତା'ର ବ୍ରେକ୍ଫାଷ୍ଟ ପାଇଁ। ହୁଏତ ସେ ଅଫିସ୍ କାମରେ ହେଉ କି ଅନ୍ୟ କୌଣସି କାମରେ ବିଜି ରହିଯାଇପାରେ, ହୁଏତ ସେ ଲଞ୍ଚ ନ କରିପାରେ, ସେଥିପାଇଁ ତା ବ୍ରେକ୍ଫାଷ୍ଟଟା ନିହାତି ହେଭି ହେବା ଦରକାର। ତ ମୁଁ ଆଜି ଦେଖିବା ପାଇଁ ଯାଉଛି ବେସିଲ୍ ଭେଜିଟେବୁଲ୍ ଓଟ୍ସ, ସେଥିପାଇଁ ଆମେ ନେବା ଓଟ୍ସ, କିଛି ଫ୍ରେଶ୍ ଭେଜିଟେବୁଲ୍ସ, ବେସିଲ୍ ଲିଭ୍ସ, ବଟର୍, ସୁଗାର, ସଲ୍ଟ ଆଣ୍ଡ ଗ୍ରୀନ୍ ଫିଜ୍, ମିଲ୍କ, ଅଲିଭ୍ ଅଏଲ୍, ଯେଉଁଟାକି ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଭେଜିଟେବୁଲ୍ ବେସିଲ୍ ଓଟ୍ସ, ସେଥିପାଇଁ ମୁଁ ଇଣ୍ଡକ୍ସନ୍କୁ ଅନ୍ କଲି। ପ୍ୟାନ୍କୁ ଗରମ କରିବା ପାଇଁ ହାଲକା ସା ଗରମ ହେଲା ପରେ ଅଲିଭ୍ ଅଏଲ୍, ଯେଉଁଟା ହାଲକା ସା ଅଏଲ୍ ଦେବି, 1 tablespoon ଦେଲେ ବି ଚଳିବ। ସୋ ସେଥିରେ ଟିକେ ବଟର୍ ଆଡ଼୍ କରିବେ, ବଟର୍ ସେଥିରେ ମୁଁ କିଛି ଭେଜିଟେବୁଲ୍ କଟ୍ ଭେଜିଟେବୁଲ୍ ରଖିଛି ସେଥିରେ ଆଡ଼୍ କରିବି, ତ
ଟିକେ ଭଲସେ ସଟେ କରିବି ଭେଜିଟେବୁଲ ଭେଜିଟେବୁଲ ସଟେ ହେଲା ପରେ ସେଥିରେ ମୁଁ ଆଡ଼ କରିବି ଓଟ୍ ଓଟ୍ସକୁ ଟିକେ ସତେ କଲା ପରେ ଆଡ଼ କରିବି ମୁଁ ୱାଟର ଓଟ୍ ହାଲକା ବଏଲିଂ ହେବା ପାଇଁ ମୁଁ ହାଲକା ୱାଟର ୟୁଜ୍ କଲି ମୁଁ ଆଡ଼ କରିବି ମିଲ୍କ ହାଲକା ମିଲ୍କ ବଏଲ ହେଲା ପରେ ସେଥିରେ ମୁଁ ହାଲକା ସଲ୍ଟ ୟୁଜ୍ କରିବି ଟେଷ୍ଟ ଅନୁସାରେ ସଲ୍ଟ ହାଲକା ସୁଗାର ବି ୟୁଜ୍ କରିପାରିବେ ଏହାର ଯେଉଁ ମେନ୍ କନସେପ୍ଟ କହୁଥିଲି ବେସିଲ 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 ଓଟ୍ସ ଏହାର ବହୁତ ଭଲ ଫ୍ଲେଭର ତ ସେଥିରେ ମୁଁ ବେସିଲ ଆଡ଼ କରୁଛି ଅଲମୋଷ୍ଟ ଆମର ଭେଜିଟେବୁଲ ବେସିଲ ଓଟ୍ସ ରେଡ଼ି ହେଇଗଲା ତ ସୋ ଆମେ ସର୍ଭ କରିବା ବେସିଲ ଚପ୍ ସେଥିରେ ଆଡ଼ କରିବା ବ୍ରେକ୍ଫାଷ୍ଟ ଟିପ୍ସ ଆପଣମାନଙ୍କୁ ମିଳିସାରିଛି କିନ୍ତୁ ଏବେ ପ୍ରେମର କଥା ପ୍ରେମିକାର କଥା ସାର୍ ଯଦିଓ ବିଭୂତତ ମିଶ୍ରଙ୍କ ପ୍ରେମ କବିତା ପଢ଼ିଥିଲେ କେଉଁଠି ନା କେଉଁଠି ସାର୍ଙ୍କର ପ୍ରେମିକାଙ୍କୁ ନେଇ ଆଜି ବି ପ୍ରଶ୍ନ ଉଠେ ଆଉ ପ୍ରେମିକାଙ୍କର ନାଁ ହେଲା ଅସୁରୁ ଆକୁ କେମିତି ବ୍ୟାଖ୍ୟା କରିବେ ଆପଣ କବି ଲେଖକମାନେ ପ୍ରେମ କରିବା ଏଇଟା ସ୍ୱାଭାବିକ କଥା ଏବଂ କବିଙ୍କୁ ନେଇକି ପ୍ରେମ କରିବା ପାଇଁ ପ୍ରେମିକାର ଯେତିକି ଇଚ୍ଛା କବିଙ୍କି ବିବାହ କରି ସଂସାର କରିବା ପାଇଁ ପ୍ରେମିକାର ସେତିକି ଇଚ୍ଛା ନଥାଏ କିନ୍ତୁ ମୁଁ ଏତିକି କହିବି ଯେ ପ୍ରେମିକାମାନେ ଯେଉଁ ପ୍ରେମିକଟି କବି ହେଇଥାଏ ସେ ଜୀବନର ଭଲ ପାଇବାରୁ ଭରପୁର ମଜା ଉଠେଇଥାଏ ଆଉ ସେଇ କବିଟି ଯଦି ତା ସଂସାର ଭିତରେ ସ୍ୱାମୀ ହେଇଥାଏ ସେ ସେତେବେଳେ ଗଲା ଯନ୍ତ୍ରଣା ଜଡ଼ସଡ଼ ହେଇଥିବ ତେଣୁ ଅଶ୍ରୁ ଯେଉଁ କଥା ଉଠୁଛି ଏଇ କଥାଟି ସାଙ୍ଗମାନେ ମୋର ଉଠାଉଛନ୍ତି ମୋ ଘର ନାଁଟିଏ ଅଶ୍ରୁ ନୀଳ ଏବଂ ଯଦି କେହି ଭାବୁଥିବେ ଅନେକ ବନ୍ଧୁମାନେ ମୋର ଭାବୁଥିବେ ମୁକେଶ ତମେ ବି ଭାବୁଥିବ ଯେ ଏମିତି ଗୋଟେ ଘରର ନାଁ କାହିଁ ଅଶ୍ରୁ ନୀଳ ହେଇଛି ମୁଁ ବି ସାର୍ ଆପଣଙ୍କର ଗୋଟେ ଆର୍ଟିକିଲ୍ ପଢ଼ିଥିଲି ସେଠି ସାର୍ଙ୍କର ଏତିକି ଲେଖା ଥିଲା ଯେ ଯେତେବେଳେ ସାର୍ ମାନେ କର୍ମମୟ ଜୀବନ ଭିତରେ ଆପଣ 20 ବର୍ଷ ଅତିବାହିତ କରିଛନ୍ତି ଦୈନିକ ପତ୍ରିକାରେ ଲେଖିକି ସେ ଲେଖାରୁ ଯଦି ଆପଣ ଘରକୁ ଫେରନ୍ତି ସେତେବେଳେ ଘରେ ଆପଣଙ୍କର ସବୁକିଛି ଦେଖାଯାଏ ବାସ୍ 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 ଚମତ୍କାର କଥାରେ କହିଛ ଯେ ମହାବାତ୍ୟା ପୂର୍ବରୁ ମୋର ଯେଉଁ ଘରଟିଏ ଥିଲା ମୋର ଦୈନ୍ୟ ଏବଂ ଦାରିଦ୍ର୍ୟ ଏବଂ ମୋର ଯେଉଁ ବଞ୍ଚିବାର ଯେଉଁ ଅର୍ଥନୈତିକ ଅବସ୍ଥାଟି ବଡ଼ ରୁଗ୍ନ ତେଣୁ ମୋର ଯେଉଁ ଛୋଟ ଚାଳ ଘରଟି ଥିଲା ସେ ଚାଳ ଘର ଛାପର ହେଇପାରେ ନାହିଁ ସେଥିରେ ବର୍ଷା ବୈଶାଖ ବସନ୍ତ ଶୀତ ସବୁ ତା ଭିତରେ ଆତଜାତ ହୁଅନ୍ତି ତା ଭିତରେ ଥାନ୍ତି ଗଛଟିଆ ତା ଭିତରେ ଥାନ୍ତି ଡମଣା ସାପ ତା ଭିତରେ ଥାଏ ବ୍ୟଙ୍ଗକରମଣ ତା ଭିତରେ ଥାଏ ଚୁଚୁତୁରାଙ୍କର ଭଣଭଣ ଗନ୍ଧ ଏବଂ ତା ଭିତରେ ଏମିତି ଅନେକ ସରୀସୃପଙ୍କର ବସବାସ ଭିତରେ ଇଏ କବି ପୀତାମ୍ବର ତରେଇଟିଏ ତା ଭିତରେ ମଧ୍ୟ ଜୀବନ ଅତିବାହିତ କରୁଥାଏ ତେଣୁ ମୁଁ ଦେଖିଲି ଏଇଟା ପ୍ରକୃତରେ ଲୁହ ଓଦା ଘର ଏବଂ ତାହା ମଧ୍ୟ ମୋର ସ୍ୱର୍ଗ ତାର ଛାଇ ହେଉଛି ମୋ ଛାତି ପାଇଁ ସାକ୍ଷାତ ଈଶ୍ୱର ମୁଁ ଯେତେବେଳେ ଫେରେ ବିଭିନ୍ନ ସଭା ସମିତି ସାରି ମୁଁ ସେଇ ଘର ଭିତରେ ପଶ୍ଚିମବଙ୍ଗଳାରେ ଏ ଘରଟିଏ ପ୍ରକୃତିରେ ମୋତେ ଅପେକ୍ଷାରେ ରହିଛି ଏ ଘରଟି ହେଉଛି ଲୁହ ଉଦା ଘର ତେଣୁ ଆ ନାଁଟି ଅଶ୍ରୁ ନୀଳ ଦେଲେ କେମିତି ହୁଅନ୍ତା ମୁଁ ପ୍ରକୃତରେ ତା ନାଁଟି ଅଶ୍ରୁ ନୀଳ ଦେଇଛି ଅଶ୍ରୁ ବୋଲି ଗୋଟିଏ ଝିଅ ସହିତ ମୋର ଗୋଟିଏ ପବିତ୍ର ସମ୍ପର୍କ ଥିଲା ସିଏ ବିଚରା ଆଜି 10 ବର୍ଷ ତଳେ ସ୍ୱର୍ଗ ଆରୋହଣ କରିସାରିଲାଣି କିନ୍ତୁ ତା ନାଁରେ ସେ ଘରଟି ପ୍ରକୃତିରେ ଅଛି ମିଛ କହିବେନି ସେ ପ୍ରେମିକା ନୁହେଁ ସେ ଏକ ପବିତ୍ର ସମ୍ପର୍କ ସେ ଏକ ଭଉଣୀ ସମ୍ପର୍କ ଏବଂ ତା ନାଁରେ ସେ ଘରଟି ମୁଁ ଆଜି ଏଇ ଏକ ସୁଯୋଗ ପାଇଛି ଏ କାର୍ଯ୍ୟକ୍ରମରେ ପାଠକମାନଙ୍କର ଯେଉଁ ପାଠକମାନଙ୍କର ବା ମୋ କାବ୍ୟ କବିତାର ଯେଉଁମାନେ ଭଲ ପାଆନ୍ତି ଏବଂ ବିଶେଷ କରି ମୋର ଯେଉଁ ଘର ନାଁଟାକୁ ଅଶ୍ରୁ ନୀଳ ବୋଲି ଯେଉଁମାନଙ୍କର ସନ୍ଦେହ ଅଛି ଯେ ଗୋଟେ ଅଶ୍ରୁ ନାମରେ ପୀତାମ୍ବରତରେ ନିଶ୍ଚୟ କେଉଁ ଝିଅଟିକୁ ଭଲ ପାଇଛି ତା ନାଁରେ ଏ ଘରଟି ଦେଇଛି ଅଶ୍ରୁ ନୀଳ ପ୍ରକୃତରେ ସେମିତି କିଛି ନାହିଁ ଏଇଟା ଜୀବନର ପରାକାଷ୍ଠାକୁ ଭଲ ପାଇଛନ୍ତି ଏଇଟା ଗୋଟେ ସେ ଝିଅଟି ସେତେବେଳେ ତୁଳସୀ ମହିଳା ବିଦ୍ୟାଳୟରେ ପାଠ ପଢ଼ିଥିଲା ତେଣୁ ସେ ମୋତେ ପ୍ରଚଣ୍ଡ ଭାବରେ ଭଲ ପାଇଥିଲା ଭାଇ ହିସାବରେ ମୁଁ ହାତରେ ରାକ୍ଷୀ ବାନ୍ଧେ ତେଣୁ ସେ ଚାଲିଗଲାଣି ତାକୁ କ୍ୟାନ୍ସର ହେଲା ସେ ମରିଗଲା ଏବଂ ତାରି ନାମରେ ସେ ମୋ ଘରଟି ଦେଇଛି ଅଶ୍ରୁ ନୀଳ ମହାବାତ୍ୟାରେ ସେ ଘରଟି ମୋର ଚାଲିଗଲା
ମହାବାତ୍ୟାରେ ସେ ଘର ଚାଲିଗଲା। ତା ସହିତ ପାଖାପାଖି 20-40 ଶବ ସେ ଘର ସହିତ ମଧ୍ୟ ଭାସିଯିବାର ମୁଁ ନିଜେ ଦେଖିଛି। ସେ ଘର ଆଉ ଆଜି ନାହିଁ, କିନ୍ତୁ ସେ ସ୍ମୃତି ଆଉ ସେ ମୋ କବିତା ଭିତରେ ଅଶ୍ୱିନୀର ଆଜି ବି ଅଛି। ସେ ଘର ପରେ ମୁଁ ଅନେକ କବିତା ଲେଖିଛି, ଯେ ଆମର ଘର କହିଲେ ଗୋଟିଏ କବିତା ଅଛି ଏବଂ ମୋର କବିତାରୁ ଆମେ ଦୁଇ ପଦ ଶୁଣିପାରିବୁ କି ଆପଣଙ୍କ ମୁହଁରୁ ଯଦି ମନେ ଥିବ? ମୋର ମନେ ଅଛି, ଘରଟିଏ ଛାଡ଼ିଲେ ପଛକୁ ହୁଏ ଆଗ ପଛ ମନ, ଯେ ଫେରିଲା ବେଳକୁ ଏ ଘର ଖଣ୍ଡିକ ଥିବ ତ? ନାହିଁ ରେ ଭାଇ, ଏ ଘର ଭିତରେ ବେଙ୍ଗକ ରମଣ, ଏ ଘର ଭିତରେ ସାପ ବେଙ୍ଗଙ୍କର ଚଳପ୍ରଚଳ। ଏ ଘରର କେବଳ ମୁଁ ନୁହେଁ, ଏ ଘରର ହୋଇପାରନ୍ତି ହଜାର ମାଲିକ। ଏ ଘରର ବିସ୍ଥାପନ ପରେ ପରେ ଏହାର ମାଲିକ ବି ହୋଇପାରନ୍ତି କମ୍ପାନୀ ଲୋକ। ଘର କହିଲେ ଏ ଘରର ମାଲିକ ହୋଇପାରନ୍ତି ହଜାରେ ଜଣ। ବହୁତ ବହୁତ ସୁନ୍ଦର ସାର୍, ମୁଁ ତ କହିବି ଆଜି ହୁଏତ ଗୋଟେ ଆତ୍ମୀୟତା ସହିତ ଆତ୍ମୀୟଜନକୁ ପାଇବାର ଯେଉଁ ଅଭିବୃଦ୍ଧିଟା ଥାଏ ସେଇଟା ମୋର ଆଜି ପୁରା ହେଇଯାଉଛି ଆପଣଙ୍କ ସହିତ ମିଶିବା ପରେ। ଦେନ୍ ସାର୍, ଯଦି ଆମେ ଆମର ପରବର୍ତ୍ତୀ କଥାରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, 20 ବର୍ଷରୁ ଅଧିକ ଆପଣ ଦୈନିକ ଖବରକାଗଜରେ କାମ କରିଛନ୍ତି, କିନ୍ତୁ ତାପରେ ସାର୍ ଯଦି ଆମେ ଆପଣଙ୍କୁ କହିବୁ ଯେ ସେ ଯେତେବେଳେ ଆପଣ ଶିଶୁ ପତ୍ରିକାରେ ଲେଖା ଆପଣଙ୍କର ଆରମ୍ଭ ହେଲା ଲେଖିବା, ସେତେବେଳେ ଲୋକମାନଙ୍କ ପାଇଁ ଲେଖିବା, ପାଠକମାନଙ୍କ ପାଇଁ ଲେଖିବା, ଶିଶୁମାନଙ୍କ ପାଇଁ ଲେଖିବା, ଆ ଭିତରେ ସାର୍ ଟିକେ ତଫାତ୍ ଥାଏ, ତ ସେ ଶିଶୁ ପତ୍ରିକାରେ ଲେଖିବାର ଅନୁଭୂତିଟାକୁ ଆପଣ କେମିତି ସେୟାର କରିବେ? ମୁଁ ଶିଶୁମାନଙ୍କ ପାଇଁ ପ୍ରଥମ ଲେଖାଲେଖି ଆରମ୍ଭ କରିଥିଲି। ଏବଂ ଆଉ ଗୋଟେ ଭଲ ପ୍ରଶ୍ନ ମୋତେ ପଚାରୁଛନ୍ତି, ଯେ ମୁଁ 20-25 ବର୍ଷ ଓଡ଼ିଶାର ବିଭିନ୍ନ ଦୈନିକ ଖବରକାଗଜରେ କେବେ ଜିଲ୍ଲା ପ୍ରତିନିଧି ଭାବରେ କାମ କରିଛି, କେବେ ନଗର ବା ସହରରେ ବିଭିନ୍ନ ଖବରକାଗଜରେ କାମ ମୁଁ କରିଛି। ଏସି ଖବରକାଗଜର ମାଲିକଙ୍କର ମନୋଭାବକୁ ନେଇକରି ଯଦି କାମ କରିଛ ତ ରହିଲ, ନହେଲେ ସକାଳ ଚାକିରି ସଂଯୋଗ ନାହିଁ। ଏହାର ଗୁଡ଼ାଏ ଅନୁଭୂତି ମୋର ଅଛି। ମୋର ବନ୍ଧୁ ଯିଏ ସ୍ତମ୍ଭ ଲେଖୁଛନ୍ତି ଅକ୍ଷୟ କୁମାର ରାଉତ, ସେ ଆମ ଅଞ୍ଚଳ ଜଣେ ବିଶିଷ୍ଟ ସ୍ତମ୍ଭକାର, ସେ ମଧ୍ୟ ଖବରକାଗଜରେ କାମ କରୁଛନ୍ତି, ଖବରକାଗଜ ଚମତ୍କାର ସ୍ତମ୍ଭ ଲେଖୁଛନ୍ତି। ସେ ବି ସେ କଥା କହନ୍ତି ଯେ ଭାଇ ସକାଳ ଚାକିରି ସଂଯୋଗ ନାହିଁ। ମାଲିକ ମନକୁ ଯଦି ଆମେ ଠିକ୍ ଭାବରେ ନେଇ ନପାରିବା, ତାହେଲେ ସାମ୍ବାଦିକତା ଠିକ୍ ଭାବରେ କରିହେବ ନାହିଁ। ଏବଂ ଓଡ଼ିଶାରେ ଏ କାର୍ଯ୍ୟଟି ମଧ୍ୟ ବେଶୀ ଦେଖାଯାଉଛି। ଏବଂ ଦ୍ୱିତୀୟ କଥାଟି ଆପଣ ଯେଉଁ କହିଲେ ଯେ ଶିଶୁମାନଙ୍କ ପାଇଁ ମୁଁ ଯେଉଁ କାବ୍ୟ କବିତା ସେତେବେଳେ ଲେଖୁଥିଲି, କବିତା ଲେଖୁଥିଲି, ସେଥିପାଇଁ ମୁଁ ବିଚିତାନନ୍ଦକର ବା ମାତୃଭୂମିର ଯିଏ ଥିଲେ ସମ୍ପାଦକ, ଏବଂ ଆପଣଙ୍କର ପଣ୍ଡିତ ପ୍ରବୋଧ ମିଶ୍ର, ଫୁଲ ଚାଙ୍ଗୁଡ଼ି ବୋଲି ଗୋଟେ ସେତେବେଳେ ଗୋଟେ ମାତୃଭୂମିର ଗୋଟେ ପୃଷ୍ଠା ବାହାରୁଥିଲା ସେ ସମୟରେ ଫୁଲ ଚାଙ୍ଗୁଡ଼ି, ଏବଂ ସେତେବେଳେ ତାକୁ ସମ୍ପାଦନା କରୁଥିଲେ ଆପଣଙ୍କର ପ୍ରବୋଧ ମିଶ୍ର। ପ୍ରବୋଧ ମିଶ୍ର ବି ଅଛନ୍ତି, ଯେ ସଂସ୍କୃତରେ କାବ୍ୟ କବିତା ଲେଖୁଛନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ସଂସ୍କୃତ କବି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅପୂର୍ବ ରଞ୍ଜନ ରାୟ ଯେ ଭଦ୍ରକର, ସେ ମଧ୍ୟ ମାତୃଭୂମିରେ ଥିଲେ। ମୁଁ ଏଇଟାକୁ ଆପଣଙ୍କୁ 30 ବର୍ଷ ତଳର କଥା କହୁଛି। ସେତେବେଳେ ଫୁଲ ଚାଙ୍ଗୁଡ଼ି ବାହାରୁଥିଲା ବେଳେ ମୁଁ ଯେତେବେଳେ ମାତୃଭୂମି କାର୍ଯ୍ୟାଳୟକୁ ମୋର ସେତେବେଳେ ତ ଆପଣଙ୍କର ଏତେ ସବୁ ଇଲେକ୍ଟ୍ରୋନିକ୍ ବା ଗଣମାଧ୍ୟମର ସେତେ ବିକାଶ ଘଟିନଥିଲା। ଆମେ ସେ ସମୟରେ ମୁଁ କଟକରୁ ପାରାଦ୍ୱୀପରୁ ବସ୍ରେ ବସିବି 3 ଘଣ୍ଟା, ମୋତେ 4 ଘଣ୍ଟା ଲାଗିବ, ଏବେ ମୋତେ 1.5 ଘଣ୍ଟା 20 ମିନିଟ୍ ଲାଗୁଛି ପାରାଦ୍ୱୀପରୁ ଭୁବନେଶ୍ୱର ଆସିବା ପାଇଁ। ସେତେବେଳେ ଆମକୁ 4 ଘଣ୍ଟା ଲାଗୁଥିଲା। ମୁଁ ସକାଳେ ଖବର ଆଣିବି, ସେଠି ଦେବି, ଆଉ ସେ ପୁଣି ସେଇ ଦିନରେ ସିସା ଅକ୍ଷରରେ ଇଏ ହେବ, ଏବଂ ତାହା ପୁଣି ସେଇ ରାତିରେ ଛପା ହେଇକିରି ବାହାରିବ, ସେ ପୁଣି ବସ୍ରେ ଯିବ, ମୁଁ ନିଜେ ସେ ଖବରକାଗଜକୁ ନେଇ ବିକିବି ସାଇକେଲ ଧରିକିରି। ଇଏ ହେଉଛି ସାମ୍ବାଦିକତା। ମୁଁ ଖବରକାଗଜ ଏପଟେ ହକର, ସେପଟେ ସନ୍ଧ୍ୟାବେଳକୁ ସାମ୍ବାଦିକ। ଏବଂ ଦିନେ ମୋତେ ଏମିତି ପ୍ରବୋଧ ମିଶ୍ର କହିଲେ, କହିଲା ପିତାମ୍ବର ଆମର ତ ଗୋଟେ ଫୁଲ ଚାଙ୍ଗୁଡ଼ି ବାହାରୁଛି ପିଲାମାନଙ୍କ ପାଇଁ, ଗୋଟେ ଗପ ଗପ କିଛି ଦେ। ସେଇଠୁ ମୁଁ ପିଲାମାନଙ୍କ ପାଇଁ ଯେତେବେଳେ ଗପ ଲେଖିବା ଆରମ୍ଭ କଲି, ମୁଁ ଗୋଟେ ଅଡ଼ୁଆରେ ପଡ଼ିଲି, ଯେ ପିଲାଙ୍କ ମନକୁ ଛୁଇଁଲା ଭଳିଆ, ପିଲାଙ୍କ ମନୋଭାବକୁ କ'ଣ ବ୍ୟକ୍ତ କଲା ଭଳିଆ ଯଦି ସେଇଭଳି ଶବ୍ଦ ସେଇଭଳି ବିଷୟବସ୍ତୁ ନ ରହିବ, ତାହେଲେ ଶିଶୁ ଗପ ଶିଶୁ କବିତା ଲେଖାଯାଇପାରିବ ନାହିଁ। ମୁଁ ପିଲାମାନଙ୍କୁ ଲେଖିବା ପାଇଁ ହେଲେ ପିଲାଙ୍କ ମନକୁ ପଢ଼ିବା ପାଇଁ ପଡ଼ିବ, ପିଲାମାନଙ୍କୁ ବୁଝିବା ପାଇଁ ପଡ଼ିବ, ଏବଂ ସେହି ସମୟରେ ମୁଁ ନିଜେ ପିଲା ହେଇଯାଏ, ଲେଖିଲା ବେଳେ ମଧ୍ୟ ମୁଁ ପିଲା ହେଇଯାଏ। ଆମ ଘରେ ମୋର ବୋଉ କହିଲା, ଆରେ କ'ଣ ତୁ କାହିଁକି ଏମିତି ପିଲାଙ୍କ ଭଳିଆ ଆଚରଣ କରୁଛୁ, ମାନେ ମୁଁ ବି ପ୍ରକୃତରେ ସେମିତି ପିଲାଙ୍କ ଭଳିଆ ହେଇଗଲି, ଅବସ୍ଥା ମୋର ସେମିତି ହେଇଥିଲା। ମୁଁ ତ କହିବି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଏକ ଗ୍ରାମାଞ୍ଚଳର ମଣିଷ, ଗାଁର ମଣିଷ, ମୁଁ ଏବେ ବି ଗାଁରେ ଅଛି, ଏବେ ବି ମୁଁ ଜଣେ ଗାଁର ମଣିଷ। ମୋ ଗାଁକୁ ମୁଁ କହିପାରିବିନି, କିନ୍ତୁ ମୋ ଗାଁ ଗୁଡ଼ାକ ସବୁ ସେ ସମୟରେ ଯେଉଁ କଙ୍କି ପ୍ରଜାପତି, ସେ ସମୟରେ ଯେଉଁ କ୍ଷେତ, ସେ ସମୟରେ ଯେଉଁ ହଳ ଲଙ୍ଗଳ, ସେ ସମୟରେ ଯେଉଁ ବାପାଙ୍କ କଣ୍ଠରେ ବିଲରେ ଯେଉଁ ହଳ କଲାବେଳେ ରାମ ଯେ ଗଲେ ବନବାସ, ଏବେ ତ ଟ୍ରାକ୍ଟର ଚାଷ, ଏବେ ଆପଣଙ୍କର ଦେଖିବେ ଯେତିକି କ୍ଷେତ ଅଛି ପାରାଦ୍ୱୀପ ଅଞ୍ଚଳରେ, କୁଜଙ୍ଗ ଅଞ୍ଚଳରେ, ଏବେ ତ ଟ୍ରାକ୍ଟର ଚାଷ ହେଉଛି, ଏବେ ତ ଟ୍ରାକ୍ଟର ଚଲାଉଥିବା ଲୋକ ଚାଷୀଟି ସେ କାନରେ ମୋବାଇଲଟି ଦେଇଛି,
କିନ୍ତୁ ଯେତେବେଳେ ମୋ ବାପାଙ୍କ ସହିତ ମୁଁ 40 ବର୍ଷ ତଳେ କ୍ଷେତକୁ ଯାଉଥିଲି, ବିଲକୁ ଯାଉଥିଲି, ହଳ ଲଙ୍ଗଳ ଯାଉଥିଲା, ଆଗରେ କଳା ଆଉ କସରା ଦୁଇଟି ବଳଦ ଯାଉଥିଲେ, କି ଚମତ୍କାର ସେ ଗୋଧୂଳି ବେଳା! ତାହା ବୋଧେ ମୁଁ ଭାବୁଛି ତୁମର ବୟସ ଯା, ତୁମେ ବୋଧେ ସେ ସୁଯୋଗ ଦେଖିବାର ସୁଯୋଗ ପାଇନଥିଲେ। ମୁଁ ଦେଖିଛି, ମୁଁ ଏଇଠି ଏଇଠି ଗୋଟେ ଛୋଟିଆ କଥା କହିଦେଉଛି ଯେ ସେ ଗାଁ ଆଉ ଆମର ନାହିଁ, ସେ କ୍ଷେତ ନାହିଁ କି ସେ ନଈ ନାହିଁ, ବିସ୍ଥାପନ ସମସ୍ୟାରେ ସେ ଦଳେଇ ହୋଇଯାଇଛି। ଆଜି ପାରାଦ୍ୱୀପ ଅଞ୍ଚଳରେ ହଜାର ହଜାର କଳକାରଖାନା, ଆଜି ପାରାଦ୍ୱୀପ ପ୍ରଦୂଷିତ, ଆଜି ପାରାଦ୍ୱୀପ ଦିନକୁ ଦିନ ସଙ୍କୁଚିତ ହୋଇଯାଉଛି, ଏବଂ ତା ତଳେ ଶହ ଶହ ଗାଁ ଆଜି ମାଟି ତଳେ ରହିଯାଇଛି, ସେ ଗାଁ ବି ଆଜି ଆଉ ନାହିଁ। କିନ୍ତୁ ସେଇ ଯେଉଁ 40 ବର୍ଷ ତଳୁ ଗାଁ ଥିଲା, ମୁଁ ଯେତେବେଳେ କବିତା ନୂଆ ନୂଆ ଲେଖୁଥିଲି ଏବଂ ରାତିରେ ଯେତେବେଳେ କବିତା ଆବୃତ୍ତି କରେ, ସେ ଆଧୁନିକ କବିତା, ସେ ଆଧୁନିକ କବିତା ହେଉଛି ପେଟରେ ମୋର ଚଳୁଅଛି ଜହ୍ନର ଭୋକ, ଆଖିରୁ ମୋର ଝରୁଅଛି ତପ୍ ତପ୍ ତାରାର ନୃତକ। ମୁଁ ରାତିରେ ଏମିତି ଆବୃତ୍ତି କରେ। ମୋ ବଡ଼ବାପା ଯିଏ ଚାଲିଗଲେଣି ସ୍ୱର୍ଗକୁ, ମୋ ବାପା ତ ସ୍ୱର୍ଗକୁ ଗଲେଣି, ବଡ଼ବାପା ଆସି ବାପାକୁ କହିଲେ ଆମେ ତୁମକୁ ଦେଠବା ଡାକୁ। ସେତେବେଳେ ଆପଣମାନେ ଏବେ କ'ଣ ଇଂରାଜୀ ଡାକୁଥିବେ ମୁଁ କହିପାରେନି, ମୁଁ ତ ଓଡ଼ିଆ କବି, ମୁଁ ଓଡ଼ିଆରେ କଥାବାର୍ତ୍ତା କରେ। ତେଣୁ ମୋର ବାପା ବା ଦେଠବା ଆସି କହିଲେ ମୋ ବାପାକୁ, ମୋ ବାପା ନା ହେଉଛି ହାଡ଼ିବନ୍ଧୁ ତରାଇ, କହିଲେ ଆରେ ହାଡ଼ିଆ ହାଡ଼ିଆ। ମୋ ବାପା ବଡ଼ ଭାଇକୁ ବହୁତ ସମ୍ମାନ ଦିଏ, ସକାଳୁ ଉଠିଲେ କହିଲେ ଆରେ ସେ ପିତନ, ମୋର ଡାକ ନା ହେଉଛି ଗାଁରେ ପିତନ, କହିଲେ ତା ପେଟରେ କ'ଣ ଜହ୍ନ ଜଳୁଛି, ତାକୁ ଶନିଦଶା ପଡ଼ିଛି। ମୁଁ ଯେତେବେଳେ 40 ବର୍ଷ ତଳେ ଆଧୁନିକ କବିତା ଲେଖିଲି ଏବଂ ତାକୁ ଯେତେବେଳେ ମୁଁ ଆବୃତ୍ତି କଲି, ସେତେବେଳେ ମୋର ବାପା ମୋର ମା ବିକଳ ହେଲେ, କହିଲେ ଆଉ ଶନିଦଶା ହେଇଛି, ମୋ ମା 7 ଦିନ କାଳ ଶନି ସପ୍ତାହ କରିଛି ଯେ ମୋ ପୁଅ ଭଲ ହେଇଯାଉ। ମୁଁ ଯେତେବେଳେ ଆଧୁନିକ କବିତା ଲେଖୁଥିଲି ସେତେବେଳେ ଆଧୁନିକ କବିତା ଗାଁ ଗହଳି ଲୋକ ବୁଝୁନଥିଲେ, ଏବଂ ମୁଁ ପାଗଳ ହେଇଯାଇଛି ବୋଲି ଏବଂ ପ୍ରଳାପ କରୁଛି ବୋଲି, ମୋର ମା 7 ଦିନ କାଳ ଶନିକି ପୂଜା କରିଛି ଯେ ମୋଠୁ ଶନି ଛାଡ଼ିଯାଉ ବୋଲି। ମୁଁ ଏଭଳି ଏକ ଅବସ୍ଥା ଭିତରେ କବିତା ଲେଖୁଛି, ଏଭଳି ଅବସ୍ଥାରେ ଏତେ ବାଟ ଆସିଛି। ସତରେ କ'ଣ ସାର୍, ଜଣେ କବିଙ୍କ ଜୀବନ ଏମିତି ବି ହେଇପାରେ, ମାନେ ହୁଏତ ଯଦି ଆପଣଙ୍କର ବିଶ୍ୱାସ ହେଉନଥିବ, କିନ୍ତୁ ବିଶ୍ୱାସରେ ଆପଣଙ୍କୁ ଆଜି ବିଶ୍ୱାସ ରଖିବା ପାଇଁ ପଡ଼ିବ। କିନ୍ତୁ ହଁ, ଏତେ ସାରା କଥା ଭିତରେ ଆହୁରି କିଛି କଥା ଆମେ ଆପଣଙ୍କ ସହିତ ସାର୍ଙ୍କ ପ୍ରାକ୍ଟିକାଲ ଲାଇଫ୍ ବିଷୟରେ ସେୟାର କରିବୁ, କିନ୍ତୁ ଟାଇମ୍ ଏବେ ଆମ ଫେଭରେଟ୍ ସେଗମେଣ୍ଟ, ଯେଉଁଠି ସଙ୍ଗୀତ ଅଛି, ସକାଳ ଅଛି, ରାଗ ଅଛି, ଆଉ ସେଗମେଣ୍ଟର ନାଁ ଅଛି ସକାଳ ରାଗ। ହରିଆ ବୋର ହେ ରହିଥା ମନ,
ଗୀତଟି ଖୁବ୍ ସୁମଧୁର ଥିଲା ଆପଣଙ୍କ ପାଇଁ, ସେତିକି ସୁମଧୁର ଅଛି ବା ସଙ୍ଗୀତରୁ କୌଣସି ଗୁଣରେ କମ୍ ନାହିଁ ଆଜିର ଏଇ କବିତାର ଆସର ମୁଁ କହିପାରିବି ଆଜିର ସକାଳ। ସାର୍, ଯଦି ପଚାରିବି ଯେ ଜୀବନର ପ୍ରଥମ ପାରିଶ୍ରମିକତା ପୀତାମ୍ବର ସାର୍ଙ୍କୁ କେତେ ଟଙ୍କା ମିଳିଥିଲା? ଦୁଇଟି ପାରିଶ୍ରମିକ କଥା କହିବି, ଦୁଇଟି ପାରିଶ୍ରମିକ ଜୀବନର ଦୁଇଟି ପାରିଶ୍ରମିକ କଥା କହିବି। ଯେ ପ୍ରଥମ ପାରିଶ୍ରମିକ ଥିଲା ଯେ ଆମେ ଆମେ ତ ସମୁଦ୍ର ସଂଲଗ୍ନ ନଦୀ ଗୁଡ଼ିକ ଆମର ଅଛି। ମୁଁ ତ ଜାତିରେ ଧୀବର ସମ୍ପ୍ରଦାୟର ଜଣେ କୈବ୍ରତ ଲୋକ ମୁଁ, ତେଣୁ ମୁଁ ତ ବେଶୀ ପାଠଶାଠ ପଢ଼ିଲିନି। ତେଣୁ ମୁଁ ସେ ସମୟରେ ସବୁ ନଦୀକି ମାଛ ମାରିବା ପାଇଁ ଯାଏ, ଯେଉଁ ସମୟରେ ମାଛ ମାରିବା ପାଇଁ ଯାଏ, ଏବଂ ଆମେ ଦୁଇ ତିନି ଦିନ ଚାରି ଦିନ ସବୁ ନଦୀ କୂଳରେ ସେ ସମୟରେ ରହିଯାଉ। ମୁଁ ଏଇଟା କହୁଛି ଅପଦାତ 50 ବର୍ଷ ତଳ କଥା, ମୋତେ 60 ହେଲାଣି। ତେଣୁ 10-12 ବର୍ଷ ହେଲା ବେଳକୁ ମୁଁ ନଦୀକି ମାଛ ମାରିବା ପାଇଁ ଯାଇଥିଲି। ତେଣୁ ପ୍ରଥମ ମାଛ ମାରିକି ସେଠୁ ଯେଉଁ ଶୁଖୁଆ କରିଥିଲୁ, ସେ ଶୁଖୁଆକୁ ବିକ୍ରି କରି ସେ ସମୟରେ 4 ଟଙ୍କା ମୁଁ କୁଜଙ୍ଗ ହାଟରୁ ଧରିକିରି ଘରକୁ ଆସିଥିଲି। ସେ ଯେଉଁ ଆନନ୍ଦ 4 ଟଙ୍କା ମୋତେ ଆଜି 4 କୋଟି ଟଙ୍କା ଭଳିଆ ଯେତେ ଲାଗୁଥିଲା, ସେ 4 ଟଙ୍କା ମୁଁ ନିଜେ ଛେନା ଆଉ ମୁଢ଼ି କୁଜଙ୍ଗରୁ, ସେ ସମୟରେ ଛେନା ଆଉ ମୁଢ଼ି ମିଳିବା କୁଜଙ୍ଗରେ, ଆପଣମାନେ ଜାଣନ୍ତି କୁଜଙ୍ଗ ହେଉଛି ପାନ ମିନ ଧାନର ଅଞ୍ଚଳ। ସେଠି ପାନ ଯେମିତି ତା'ର ହେଉଛି ସୁନାମ, ଆଉ ଦିଲ୍ଲୀ ବମ୍ବେ ଆପଣ ମୁଁ ଯାହା ଖବର ପାଇଛି, ଯେତେବେଳେ ଆପଣଙ୍କର ଡନ୍ ପିକ୍ଚର୍ ଅମିତାଭ ବଚ୍ଚନ ଯେତେବେଳେ ପାନ ଖାଇ କାଢ଼ୁଥିଲେ, ଆଉ ମୁଁ ଯାହା ଶୁଣିଛି ଯେ ଓ ପାନର ସେବାଲା ଯେଉଁ ଏମିତିଟା ଗୀତ ଗାଉଥିଲେ ଓ ପାନ ବନବାର ସେବାଲା, ସିଏ ଯେତେବେଳେ କୁଆଡ଼େ ମୁଁ ଶୁଣିଥିଲି ଏଇଟା କୁଜଙ୍ଗ ପାନ, ସେ ଖାଇକି ସେ ମାନେ ଛେପା କାଢ଼ୁଥିଲେ। ପାନରେ ଏତେ ଖ୍ୟାତି ଆମ କୁଜଙ୍ଗ ପାନ, ମିନ ମଧ୍ୟ ସେମିତିଆ ମାଛ ପ୍ରବଳ, ତା'ର ପ୍ରବଳ ସାରା ଭାରତବର୍ଷରେ ପ୍ରବଳ ଖ୍ୟାତି ଅଛି କୁଜଙ୍ଗ ପାନ ମିନ ଧାନର ପ୍ରବଳ ଖ୍ୟାତି। ଏବଂ ସେତେବେଳେ ମୁଁ ସେଇ ଯେଉଁ ମିନ ବା ସେ ମାଛୁଆ ଭିତରେ ପଶିଗଲି, ପଶିକିରି ପ୍ରଥମ ମାଛକୁ ଶୁଖୁଆ ପୁଖୁଆ ଆମେ କରିଥିଲୁ, 4 ଟଙ୍କା ପାଇଥିଲି। ଆଉ ସେଥିରେ ସେତେବେଳେ ଛେନା ଆଉ ମୁଢ଼ିର ଭାରି ଚାହିଦା ଥାଏ କୁଜଙ୍ଗ ଆଟରେ। ଆମେ ତାକୁ ସେତେବେଳେ ଏଇସବୁ ରସଗୋଲା ଏସବୁ ମିଠା ଏସବୁ ନଥିଲା ଯେତେବେଳେ, ସେତେବେଳେ ଛେନା ମୁଢ଼ି ଆଉ ଆପଣଙ୍କର ଆଖୁ ଖଣ୍ଡ ଗୁଡ଼ ଏସବୁ କୁଜଙ୍ଗ ହାଟରେ ଆମର ମିଳୁଥିଲା। ସେଇଆକୁ ଖାଇବା ପାଇଁ ଆମେ ସବୁ ବିକଳ ହେଇକି ମାଆ ସାଙ୍ଗରେ ମୁଁ ଦୌଡ଼ିକି ଯାଉଥିଲି। ସେତେବେଳେ 4 ମୋ ରୋଜଗାର ହେଇଥିଲା, ସେଥିରୁ ଟଙ୍କା ଏଇନା 8-12 ଖାଇଥିଲି, ଆଉ କିଛି ପଇସା ଦୋଳ ପୁନେଇରେ ଖର୍ଚ୍ଚ କରିଦେଇଥିଲି। ଦ୍ୱିତୀୟ ରୋଜଗାର ମୋର ଥିଲା ତା'ର 10-12 ବର୍ଷ ପରେ, ବୋଧେ ମୁଁ ଭାବୁଛି 22 ବର୍ଷ ବୟସ ବେଳକୁ ଦ୍ୱିତୀୟର। ତା ଭିତରେ ଆମ ରୋଜଗାର ହେଇପାରିନି, ଯାହା ବାପାଙ୍କ ପକେଟରୁ ଚୋରି କରି ନେଇ ପଇସା, ମାଆ ମୋତେ କେଉଁଠି କିଛି ପଇସା ଆଣି ଦିଅନ୍ତି, ତେଣୁ ସେକୁ ନେଇ କିଛି ଆମେ ତ ଖୁବ୍ କମ୍ ହିସାବ, ଆମେ ତ ଗରିବ ଲୋକ, ସେତେବେଳେ ଖୁବ୍ କମ୍ ପଇସାରେ ଆମେ ଖୁସି କରିବା କଥା। ଗାଁରେ ଚଣା ମଟର ଲେମ୍ବୁଞ୍ଚ, ଏବେ ତ ଆପଣ ଚକୋଲେଟ୍ କେତେ ପ୍ରକାର ବାହାରିଲାଣି, ଆମେ ସେତେବେଳେ ଲେମ୍ବୁଞ୍ଚ କହୁଥିଲୁ ନା ସାର୍। ମୁଁ କହିବି ମାନେ ଆପଣ ଆଜି ଆରମ୍ଭରୁ ଆରମ୍ଭରୁ କହିକି ଆସିଛନ୍ତି ଯେ ମୁଁ ସାର୍, ମୁଁ କିନ୍ତୁ ସତ କଥା କହିବି, ଆପଣ ଯେମିତି କହିଲେ ବିଲକୁ, ସାର୍ ମୁଁ ବିଲକୁ ଯିବା ପାଇଁ ଭଲ ପାଏନି, କିନ୍ତୁ ମୋ ଡାଡି ମୋତେ ହାତ ଧରିକି ସେ ପଙ୍କୁଆ ରାସ୍ତାରେ ବି ଆଜି ପର୍ଯ୍ୟନ୍ତ ବିଲକୁ ନେଇଛନ୍ତି। ଆପଣ ଯେଉଁ କହିଲେ ଯେ ଲଙ୍ଗଳରେ ମାନେ ଚାଷ ହବାର, ସାର୍ ସେ ମୁଁ ଆଖିରେ ଦେଖିଛି। ବା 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 ବା, ସେଠୁ ଦ୍ୱିତୀୟ କଥା ସାର୍, ସେଟା ବହୁତ ଭଲ ବି ଲାଗେ। ଗୋଟେ ଦ୍ୱିତୀୟ କଥାରେ କହିପାରେ, ଦ୍ୱିତୀୟ କଥାରେ ହେଉଛି ଯେ ମୋତେ ଯେତେବେଳେ 22 ବର୍ଷ, ମୁଁ ସେତେବେଳେ ଯୁବବାଣୀରେ ପ୍ରବେଶ କଲି ଏବଂ ଯୁବବାଣୀରେ ମୋର ଜଣେ ବନ୍ଧୁ ଚମତ୍କାର ଗୀତ ଗାଉଥିଲେ, ତାଙ୍କ ନାଁ ବିଜୟ ଶୁକ୍ଲା, ଚମତ୍କାର ଗୀତ ଗାଉଥିଲେ ଏବଂ ମୁଁ ଗୀତ ଲେଖୁଥିଲି।
ଏବଂ ସେତେବେଳେ ଗୀତ ଲେଖିଲା ବେଳେ ସବୁ ଆପଣମାନଙ୍କର ରେଭେନ୍ସା ବାଣିଜ୍ୟାର ଏବଂ ବିଭିନ୍ନ କଲେଜରେ ପିଲାମାନେ ସେ ସବୁ ଯୁବବାଣୀ ଶୁଣିବା ପାଇଁ ଯୁବ ସମାଜ ପାଗଳ ପାଗଳ ଆମର ସବୁ ଗୀତ ସବୁ ବାଜେ। ମୋର ସେତେବେଳେ ଗୀତ ବାଜୁଥିଲା ଯେ ତୁମେ ନା ସେଦିନ ମନ ବନାନୀର ଫୁଟନ୍ତା ଗୋଲାପ ତୋଡ଼ା, ତୁମେ ନା ସେଦିନ ଆଶା ବଗିଚାର ସାଇତା କୃଷ୍ଣ ଚୋଡ଼ା। ଆଉ ଗୋଟେ ଗୀତ ମୋର ଥିଲା, ଏଇ ଟିକେ ଆଗକୁ ଜାଳି ମୁଁ ଆସିଲି, ପ୍ରିୟ ତୁମା ଚିତା ଜୁଇ ହେଫଗୁଣ ତୁମେ ଫେରି ଯାଅ ତୁମ ରଙ୍ଗ ସୁର ବି ନେଇ। ଏ ଗୀତ ଶୁଣିଦିନେ ଅକ୍ଷୟ ମହାନ୍ତି କହିଲେ, ରେ ଆରେ କେଉଁଠ ଗୀତ ନିଖିଲାଣି, ଆରେ ତୁ ଅକ୍ଷୟ ମହାନ୍ତି ମୋତେ କହିଲେ, ଆମେ ସବୁ ଅକ୍ଷୟ ମହାନ୍ତି ଘରକୁ ଯାଉ ସେତେବେଳେ, ଆରେ ପୀତାମ୍ବର ତୁ ଏ ଗୀତ ଲେଖୁଛୁ, ତୁ ବିରହ କେତେ ବିରହ ତୁ ଭୋଗିଛୁ, ତୁ କ'ଣ ମୋଠୁ ବେଶୀ ବିରହ ଶିଖିଛୁ, ଯିଏ ବିରହ ଭୋଗିନି ସେ ଗୀତ ଲେଖିପାରିବ ନାହିଁ, ଯିଏ ବେଦନା ଜାଣିନି ସେ କବିତା ଲେଖିପାରିବ ନାହିଁ। ତେଣୁ ଅକ୍ଷୟ ମହାନ୍ତି ଜଣେ ଶ୍ରେଷ୍ଠ ଓଡ଼ିଶାର ମାଟିର କୃତି ସନ୍ତାନ, ସିଏ ଯିଏ ବିରହରେ ଜୀବନ ସାରା ଜଳି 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 ସିଏ ଏଭଳି ଗୀତ ଲେଖିଛି ଯାହା ଭିତରୁ ବାହାରିପାରେ, ଏପ ଗୁଣ ତୁମେ ଗଲା ପରେ ପରେ ଅନେକ ଜାତ ନାହିଁ। ତାହେଲେ ସାର୍ 22 ବର୍ଷରେ ଦ୍ୱିତୀୟ, ତେଣୁ ଯୁବବାଣୀ ଯେଉଁ ଫାର୍ଷ୍ଟ ଗୀତ ଆମେ ଲେଖିଥିଲୁ ମୁଁ ପାଇଥିଲି 15 ଟଙ୍କା 15 ଟଙ୍କା 15ଟା ମୁଁ ପାଇଥିଲି ଏବଂ 15ଟାରେ ମୋର ଆଜି ମନେ ଅଛି, ମୁଁ ଗୋଟିଏ ବାଟା ଚପଲ ଟାଟା ବାଟା ଦୋକାନରୁ ଖରିଦି କରି ନେଇଥିଲି, ଆଉ ମୋର ଗୋଟେ ସାନ ଭଉଣୀ ଥିଲା ତା ପାଇଁ ଗୋଟେ ଫ୍ରକ୍ ନେଇକି ଯାଇଥିଲି। ତାପରେ ସାର୍ ମୁଁ କହିବି ଯେ କବିମାନଙ୍କ ପାଇଁ ହୁଏତ ପ୍ରଥମଟା ସବୁବେଳେ ପ୍ରଥମ, ଏଇଟା ହେଲା ପ୍ରଥମ ରୋଜଗାରର କଥା। ତାପରେ ଯଦି କହିବି ପ୍ରଥମ ପ୍ରକାଶନ, ମାନେ ଯେତେବେଳେ ନିଜ ଲେଖାକୁ ତ କାଗଜ କଲମରେ ଲେଖିଥିବେ କିନ୍ତୁ ପ୍ରଥମ ପ୍ରକାଶନଟା ଯେତେବେଳେ ଆସିଥିବ କେତେବେଳେ ଖୁସିରେ କାହାକୁ ନେଇକି ଦେଖେଇଥିବେ? ପ୍ରଥମ ପ୍ରକାଶନ ଯେତିକି ବେଦନାଦାୟକ, ଭାରି ବେଦନାଦାୟକ। ଆଜି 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 ମୁଁ ସେତିକି ଖୁସି ହେଇପାରୁନି, ଆଜି ଇଂରାଜୀ ହିନ୍ଦୀ ତେଲୁଗୁ ବଙ୍ଗଳା ବିଭିନ୍ନ ଭାଷାରେ ମୋର କବିତା ଅନୁବାଦ ହୋଇଛି ଏବଂ ମୁଁ ଗର୍ବ କରିବାର କଥା ଏଇଟା ନୁହେଁ, କେବଳ ଏଇଟା ଯେହେତୁ ଏକ କାର୍ଯ୍ୟକ୍ରମ ମୋତେ କହିବା ପାଇଁ ପଡ଼ୁଛି, ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରୁ ରାଜ୍ୟ ସରକାରଙ୍କର ସାହିତ୍ୟ ଏକାଡ଼େମୀ ପୁରସ୍କାର ଆରମ୍ଭ କରିକିରି ଆଉ ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାମାନଙ୍କରୁ ମୁଁ ପୁରସ୍କୃତ ହୋଇଛି, ତାହା ମଧ୍ୟ ମୋତେ ସେତିକି ଆନନ୍ଦ ଦେଇନି। 1987 ମସିହାରେ ଯେତେବେଳେ ମୋର ବୁନ୍ଦେ ଲୁହର ପିଠିରେ ସମୁଦ୍ର ବାହାରିଲା, ଏସବୁ ଲମ୍ବା ନାଁ, ସେତେବେଳେ ପର୍ସନ୍ ତାଙ୍କ ଲମ୍ବା ନାଁ ଦେଉଥିଲା, ବାଘପାଟିରେ ପିକନିକ୍, ସାପଘାତରେ ସକାଳ, ଆମେ ଚିନ୍ତା କଲୁ ଯେ ଆମେ କାହିଁ ଆମ ବହିଟାକୁ ସେମିତି ନଦେବା, ଆମେ ସେମିତି ଲେଖିଲୁ ବୁନ୍ଦେ ଲୁହର ପିଠିରେ ସମୁଦ୍ର, ବୁନ୍ଦେ ଲୁହର ପିଠିରେ ସମୁଦ୍ର, ବୁନ୍ଦେ ଲୁହର ପିଠିରେ ସମୁଦ୍ର, ମାନେ ବିନ୍ଦୁ ନହେଲେ ସିନ୍ଧୁ ହେଇପାରିବ, ତେଣୁ ବିନ୍ଦୁ ଉପରେ ହେଉଛି ସିନ୍ଧୁ, ତେଣୁ ବୁନ୍ଦେ ଲୁହର ପିଠିରେ ସମୁଦ୍ର। ସେ ବହିଟି ପ୍ରକାଶ ପାଇଲା ଯେତେବେଳେ, ସେ ବଡ଼ କଷ୍ଟକର କଥା, ସମାଜ ଅଫିସରୁ କାଗଜ ମୁଣ୍ଡେଇକି ନେଲି ବସ୍ରେ, ପାରାଦ୍ୱୀପ ଗଡ଼ରେ ଗୋଟେ ପ୍ରେସ୍ ପ୍ରୋଗ୍ରେସିଭ୍ ଗୋଟେ ଥାଏ ମୋ ଭିଣୀର, ସେଠି ନେଇକି ଛପା ହେବ ହେବ ବୋଲି ଚାଲିଗଲା 6 ମାସ, ସିଏ ଗୋଟେ ମାଟି ଘର ଭିତରେ ସେ ପ୍ରେସ୍ ହେଉଥିଲା, ଅଧେ ଫର୍ମାଟ୍ ଛପା ହେଇକି ତଳେ ରହିଛି, ବର୍ଷା ହେଇକି ତଳେ କିଛି ଭିଜିଗଲାଣି, ଛପା ହେବ ହେବ ବୋଲି ଉଇ ଲାଗିଗଲାଣି, ସେ ବଡ଼ କଷ୍ଟରେ ତାକୁ ବହିଟିଏ କରି ତାକୁ ଯେତେବେଳେ ନେଇକି ଦେଲି ଲୋକାଲ୍ ବାଇଣ୍ଡର ପାଖରେ ଦେଲି ତାକୁ ଛାପିବା ପାଇଁ, ସିଏ ଫର୍ମା ଜାଣିପାରିଲା ନାହିଁ, ସେ ତ ଫର୍ମା ଜାଣି ନ ପାଇଲା, ସିଏ ସେଇଠୁ 5 ପାଖରେ 6 ରଖିଦେଲା, 6 ପାଖରେ 9 ରଖିଦେଲା, ଏମିତି କଲାବେଳକୁ କ୍ରମାଙ୍କ ଥିଲା, କବିତା ସବୁ ଅଲଗା ଅଲଗା ଜାଗାକୁ ପଳେଇଗଲା। ତାକୁ ସେଇଠୁ ମୁଁ ଯେତେବେଳେ ପଚାରିଲି ବିଗିଡ଼ିଲି, ବୋଲେ ବାବୁ ହେ ମୁଁ ସେଥିରେ କାନ୍ଦିଲିଣି। ତା ପରଦିନ ହେଉଛି ମୋର ସେ ବହି ଉନ୍ମୋଚନ ଉତ୍ସବ ହେବ ପାରାଦ୍ୱୀପରେ, ଏପର୍ଯ୍ୟନ୍ତ ସଜଡ଼ା ଠିକ୍ ହେଇନି। ମୁଁ କହିଲି ବାବୁ ଇଏ କ'ଣ ଏମିତି କାହିଁ ତୁମେ ବାଇଡ଼ିଙ୍ଗ କଲେ କି? ନା ବାବୁ ଯେଉଁଠୁ ପଡ଼ିଲେ ତ କବିତା ଗୋଟା ପ୍ରକାର ନାଗୁଛି, ଅସୁବିଧା କ'ଣ ଅଛି? ସେ ମୋତେ ଏଭଳି ଉତ୍ତର ଦେଲା, ମୁଁ ଆଉ କ'ଣ କହିବି, ସେ କହିଲା ଯେମିତି ପଡ଼ିଲେ ତ କବିତା ଲାଗୁଛି, ଯୁଆଡ଼ୁ ପଢ଼ନ୍ତୁ, ଯଦି 100 ଆଡ଼ୁ ପଡ଼ିଯିବ 1 ଯାକେ ସେ ବି କବିତା ଭଳିଆ ଲାଗିବ, 1 ଆଡ଼ୁ ପଡ଼ିଗଲେ 100 ଆଡ଼ୁ ସେ କବିତା ଭଳିଆ ଲାଗିବ, ମୁଁ କ'ଣ କରିବି? ସେ 50 ଖଣ୍ଡ ବାଇଡ଼ିଙ୍ଗ କରିସାରିଲାଣି, ମୁଁ ଯେତେବେଳେ ତାପରେ ବିରକ୍ତ ହେଲି, ସେ କହିଲା ଭାଇ ମୁଁ କବିତା ଫବିତା କିଛି ଜାଣିନି, ମୁଁ ଏ ପୁରାଣ ବହି ଚିରି ଯାଇଥିବ, ମୁଁ ତାକୁ ବାଇଡ଼ିଙ୍ଗ କରେ, ଆପଣ ତ ମୋତେ ଦେଲେ, ମୁଁ ହେଉଛି ଲୋକାଲ୍ ବାଇଣ୍ଡର, ତେଣୁ ଭୁଲ ଭାଲ ଆଉ କ'ଣ କରିବି, କାନ୍ଦିଲି, ବହି ଆଣିଲି, ଉନ୍ମୋଚନ ଉତ୍ସବ ଗଲି। ଉନ୍ମୋଚନ ଉତ୍ସବ ଯେତେବେଳେ ହେଲା, ସେଠି ପାରାଦ୍ୱୀପରେ ଉଭୟଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଥିଲା, ମୁଁ 100 ଜଣଙ୍କ ପାଇଁ ରୋଷେଇ କରିଥିଲି, ସମୁଦାୟ ଆସି ପହଞ୍ଚିଲେ ସେଠି 11 ଜଣ, ଆଉ 82 ଜଣଙ୍କର ଖାଦ୍ୟ ଫୋପାଡ଼ିକିରି ଆସିଲି, ଏବଂ ସେଇଦିନ ନିଷ୍ପତ୍ତି କଲି ଯେ ଯଦି ଏଣିକି ଲେଖିବି ଭଲକିରି ଲେଖିବି, ଯଦି ଏଣିକି ବହି ଉନ୍ମୋଚନ ହେବ ଭଲକି ଉନ୍ମୋଚନ ହେବ, ଏବଂ ଏଣିକି ସାହିତ୍ୟରେ ନିଜକୁ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ହେଲେ ଯେତେ ସମ୍ଭବ ନିଜ ସାଧନାକୁ ମୁଁ ଆହୁରି ବଳିଷ୍ଠ କରିବି, ଏବଂ ପ୍ରଚୁର ଭାବରେ ତେଣୁ ସେହି ଉଦ୍ଦେଶ୍ୟରେ ମୁଁ ମୋର କାର୍ଯ୍ୟକ୍ରମ ଆଗେଇ ନେଲି, ବହୁତ ପଢ଼ାପଢ଼ି କଲି, ଏବଂ ତା ସତ୍ତ୍ୱେ ସେ ବହିଟିର ସମୀକ୍ଷା ଯେତେବେଳେ ସମ୍ବାଦର ରବିବାରର ପୃଷ୍ଠାରେ ବାହାରିଲା, ସେଦିନ ମୁଁ ଅତି ଆନନ୍ଦରେ ଅଧୀର ହୋଇ
ସେ ପୃଷ୍ଠାଟିକୁ ମୋ ଗାଁ ସାରା ଲୋକଙ୍କୁ ଦେଖିଲି, ଏଇରେ ଦେଖରେ ମୋର ଗୋଟେ ବହି ପ୍ରକାଶ ପାଇଛି। ସେ ଆନନ୍ଦ ଏତେ ବହି ବାହାରୁଛି ଏ ଭିତରେ ଯେ ମୋର ଗୁଡ଼ାଏ ବହି ପ୍ରକାଶ ପାଇଲାଣି। ସେ ଆନନ୍ଦ ମୋତେ ମୋର ଆଉ କେଉଁ ବହିରେ ବହିରେ ଦେଇନି କି ମୋ ସ୍ତ୍ରୀଙ୍କ ସହିତ ବିଭାଘର ହେଲା, ସିଏ ମୋତେ ସେତିକି ଆନନ୍ଦ ମୋତେ ମିଳିନି। ଆଉ ଯାହା ବି ପ୍ରଶ୍ନ ରହିବ ସାର୍, ଆମେ ସମୟ କମ୍ ପାଇଁ ଆମେ ସଂକ୍ଷିପ୍ତରେ ଉତ୍ତର ଚାହିଁବୁ। ପ୍ରଥମ ପୁରସ୍କାର ସାର୍ଙ୍କୁ କେବେ ମିଳିଥିଲା? ନାଇଁ, ପ୍ରଥମ ପୁରସ୍କାରଟା ମୋର ଯଦି ବି ମନ ନାହିଁ, ମୋର ପୁରସ୍କାର ପ୍ରତି ସେତିକି ଆସକ୍ତ ନାହିଁ କି ପୁରସ୍କାର ପାଇଲେ ଯେ ମୁଁ କବି ହେଇଯିବି ଏବଂ କବି ହେବା ପାଇଁ ପୁରସ୍କାର ଆବଶ୍ୟକତା ସେମିତି ନାହିଁ। ମୋର ମନେ ପଡ଼ୁଛି ଦାସରଥି ପଟ୍ଟନାୟକ ଦାସିଆ ଓଝା, ସେ ଗୋଟେ ପୋଷ୍ଟ କାର୍ଡ଼ରେ ଚିଠି ଦେଇଥିଲେ। ହଁ ସାର୍, ମୁଁ ସେଇ ପରବର୍ତ୍ତୀ ପ୍ରଶ୍ନକୁ ଆସିଥାନ୍ତି ନା, କାରଣ ଯେହେତୁ ଆପଣଙ୍କର ସେତେବେଳେ ଦୂରଭାଷ ନଥିଲା ଆଉ ପାଠକ ପାଠିକାଙ୍କ ପାଖରୁ ଆଉ ଆଦୃତି ହେଇ ଯେତେବେଳେ ଆପଣଙ୍କ ଗୋଟେ ଚିଠି ଆସେ, ଗୁଡ଼ାଏ ସେତେବେଳେ ଯେଉଁ ଚିଠି ଏତେ ଆସୁଥିଲା ଯେ ଗୁଡ଼ାଏ ଚିଠି ସବୁ ଆସୁଥିଲା, ଏବଂ ସେଥିରେ ଦାସରଥି ପଟ୍ଟନାୟକ ଦାସିଆ ଓଝାଙ୍କ ଚିଠିଟି ମୋ ପାଇଁ ଶ୍ରେଷ୍ଠ ପୁରସ୍କାର ଥିଲା ଏବଂ ଆଜି ମଧ୍ୟ ତାହା ମୋ ପାଇଁ ଶ୍ରେଷ୍ଠ। ସେଭଳି ଚିଠି ମୁଁ ଆଉ ଜୀବନରେ ପାଇନି। ବହୁ କବି ଆଜିକାଲି ସବୁ ଟେଲିଫୋନ୍ରେ କହୁଛନ୍ତି, ସେସବୁ ମୋତେ ଭଲ ଲାଗୁନି। ତାହା ହିଁ ମୋ ପାଇଁ ପୁରସ୍କାର, ତାହା ହେଉଛି ମୋ ପାଇଁ ଶ୍ରେଷ୍ଠ ସମ୍ମାନ। ମୁଁ ତ କହିବି, ଆଜି ଆମେ ସମସ୍ତେ ସାର୍ଙ୍କ ଦୁନିଆ ଭିତରେ ବୁଲୁଛି, ମୁଁ ବି ବୁଲୁଛି, ଆଉ ସେ ବୁଲିବାର ସୌଭାଗ୍ୟ ଡିଡି ଓଡ଼ିଆରେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଡିଡି ଓଡ଼ିଆକୁ। କାହିଁକିନା ସାର୍, ସମସ୍ତେ ସବୁବେଳେ ବଡ଼ କଥା କୁହନ୍ତି, କିନ୍ତୁ ଛୋଟ କଥାରେ ବଡ଼ ସ୍ୱପ୍ନ ଦେଖିବା ଯଦି କାହାଙ୍କଠୁ ଶିଖିବାକୁ ମିଳେ, ସେ ହେଉଛନ୍ତି ପୀତାମ୍ବର ତରାଇ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆମ ଶୋକୁ ଆସିଛନ୍ତି। କିନ୍ତୁ ହଁ, ଏବେ ବୁଲିଯିବାର ସମୟ, ଯେଉଁଠି ଅଛି ହ୍ୟାଲୋ ଓଡ଼ିଶା ଶୋ, ସେଠି ଆମେ ଆଜି ବୁଲିବାକୁ ଯିବା ନୂଆ ଜାଗା, ନିଆରା ଜାଗା, ସକାଳର ଜାଗା, ଥିବ ଆମ ଫେଭରେଟ୍ ସେଗମେଣ୍ଟ ଓଡ଼ିଶା ରାଉଣ୍ଡ ଅପ୍। ପ୍ରକୃତିର ଅନନ୍ୟ ଗନ୍ତାଘର ଆମର ଏଇ ରାଜ୍ୟ ଓଡ଼ିଶା। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ବିଭିନ୍ନ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ପ୍ରକୃତିର ମନୋରମ ପରିବେଶରେ ପରିପୂର୍ଣ୍ଣ ଅନେକ ଧାର୍ମିକ ପୀଠ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରୁ ମାତ୍ର 32 କିଲୋମିଟର ଦୂରରେ ରହିଛି ରାଜ୍ୟର ଏକ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ। ଆମ ରାଜ୍ୟର ଏକ ପ୍ରାଚୀନ ଶକ୍ତିପୀଠ ଭାବେ ଏହା ପରିଗଣିତ ହେଉଛି। ଏହା ମା ପାର୍ବତୀଙ୍କ ସ୍ତନପୀଠ ଭାବେ ପରିଚିତ। ସମଗ୍ର ଗଞ୍ଜାମବାସୀଙ୍କ ଇଷ୍ଟଦେବୀ ଭାବେ ମା ପୂଜା ପାଉଥିବା ବେଳେ ଏ ସ୍ଥାନର ମାହାତ୍ମ୍ୟ କିନ୍ତୁ ସ୍ୱତନ୍ତ୍ର। ତେଣୁ ସମସ୍ତେ ଏଠାକୁ ଶ୍ରଦ୍ଧା ଓ ଭକ୍ତିର ସହ ଧାଇ ଆସିଥାନ୍ତି। ତାରାତାରିଣୀ ପୀଠ ସୂଚ ପର୍ବତ ଉପରେ ଅବସ୍ଥିତ ହୋଇଥିବାରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ଆଗମନକୁ ସୁଗମ କରିବା ପାଇଁ ଏକ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ଦୁଇଚକିଆ ଓ ଚାରିଚକିଆ ଯାନରେ ଆସୁଥିବା ଲୋକେ ଏହି ରାସ୍ତା ଦେଇ ଆସିଥାନ୍ତି। ମନ୍ଦିରକୁ ଯିବା ପାଇଁ 999 ପାହାଚ ରହିଛି। ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଏହି ପାହାଚ ଦେଇ ଉପରକୁ ଯାଇଥାନ୍ତି। ସକାଳ 5:00 ମାଙ୍କ ମାଜଣା ଓ 6:15 ମଙ୍ଗଳ ଆଳତୀ ଓ ପହିଲି ଭୋଗ ହୋଇଥାଏ। ଦିନ 12:15 ରାଜଭୋଗ ହୋଇ 12:35 ପହଡ଼ ପଡ଼ିଥାଏ। ସନ୍ଧ୍ୟା 6:15 ସନ୍ଧ୍ୟା ଆଳତୀ ଓ ରାତି 9:15 ପହଡ଼ ପଡ଼ିଥାଏ। ରାଜଭୋଗ ଓ ରାତ୍ରିଭୋଗ ସମୟରେ ଖେଚୁଡ଼ି, ଡାଲି, ତରକାରୀ, ଖଟା ଓ ବିଭିନ୍ନ ପ୍ରକାର ମିଠା ମାଙ୍କ ପାଖରେ ଲାଗି କରାଯାଏ। ଓଡ଼ିଶା ରାଉଣ୍ଡ ଉପରେ ବୁଲି ଆସିଲେ ଆପଣମାନେ ଫ୍ରେଶ୍ ହେଇସାରିଥିବେ। ଯଦି ବାବୁ ଆମ ପାଖରେ କିଛି ମିନିଟର ସମୟ ଅଛି ସାର୍, ଶେଷରେ ପଚାରିବା ପାଇଁ ଚାହିଁବି ଯେ କବି ହେଇ ଆତ୍ମତୃପ୍ତି ଆପଣଙ୍କୁ ମିଳିଛି, ଅର୍ଥ ଉପାର୍ଜନର ମାଧ୍ୟମ ଲେଖାଟା କେବେ ହେଇପାରେ କି? ନାଇଁ, ଆପଣ ପ୍ରଥମରୁ ରାଜନୀତି କଥାରେ ଉଠାଇଥିଲେ। ହଁ, ନାଇଁ କି ନିଶ୍ଚୟ ଆଜି ଯେତେବେଳେ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ମୁଁ ଆସିଛି ଏବଂ ମୁକେଶ ଯେତେବେଳେ ଏହାକୁ ପରିଚାଳନା କରୁଛନ୍ତି, ନିଶ୍ଚୟ ଗୁଡ଼ାଏ ଖବର ମୋ ବାବଦରେ ସଂଗ୍ରହ କରିଛି, ମୁଁ ଧନ୍ୟବାଦ ଦେବି। ତେଣୁ ମୁଁ ଏକ ପ୍ରକୃତ ରାଜନୀତି ପରିବାର ଲୋକ।
ଆପଣଙ୍କ ପରିବାରର ଅନେକ ଜଣ ବି ମାନେ ସଫଳତାର ସହ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି, ଦିଲ୍ଲୀ ପାର୍ଲାମେଣ୍ଟକୁ ସେମାନେ ସବୁ ଯାଇଛନ୍ତି, ଦିଲ୍ଲୀ ପାର୍ଲାମେଣ୍ଟକୁ ଅତୀତରେ ଯାଇଛନ୍ତି, ଦିଲ୍ଲୀ ପାର୍ଲାମେଣ୍ଟ ପୁଣି ଯିବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ଏସବୁ ପସନ୍ଦ କରେନି ଏବଂ ପରିଚୟ ବି ଦିଏ ନାହିଁ, ସେ ପରିଚୟରେ ମୁଁ ନଥାଏ। ମୁଁ କେବଳ ଜାଣେ ସାହିତ୍ୟ ଚିରସ୍ଥାୟୀ ଏବଂ ସାହିତ୍ୟ ସବୁଦିନ ପାଇଁ ବଞ୍ଚିକି ରହିବ। ସାରଳା ଦାସଙ୍କର ଜନ୍ମଦିନ ପାଳନ ହେଉଛି, କପିଳେନ୍ଦ୍ର ଦେବଙ୍କର ଜନ୍ମଦିନ କିଏ ପାଳନ କରୁଛି ଓଡ଼ିଶାରେ, କହିପାରିବେ କି ଆପଣ? କହିପାରିବେ ଆଜି ମୋତେ ବନ୍ଧୁମାନେ ବସିଥିବେ ମୋ ସାମ୍ନାରେ, ବହିଥିବେ ଶୁଣୁଥିବେ, ସାରଳା ଦାସଙ୍କର ଜନ୍ମଦିନ ପାଳନ ହେଲାବେଳେ ସେହି ସମୟରେ କପିଳେନ୍ଦ୍ର ଦେବ ମଧ୍ୟ ଓଡ଼ିଶାକୁ ରାଜତ୍ୱ କରୁଥିଲେ, ରଜା ପୂଜା ପାଇଁ ଆପଣା ଦେଶରେ, କବି ପୂଜା ପାଇଁ ଦେଶ ବିଦେଶରେ। ତେଣୁ ମୁଁ କବିଟି ହେଇ ବଞ୍ଚିବା ପାଇଁ ଚାହେଁ, ମୁଁ ମୋ ସାଧାରଣ ମଣିଷମାନଙ୍କ ପାଖରେ ରହିବି, ମୁଁ ସାଧାରଣ ମଣିଷମାନଙ୍କର ଜୀବନ ଯନ୍ତ୍ରଣାକୁ ମୋର କବିତାରେ ସ୍ୱର ଦେଇକରି ମୁଁ ବଞ୍ଚିବା ପାଇଁ ଚାହେଁ। ମୋ ପରିବାରରେ କିଏ ରାଜନୀତି କଲା, କିଏ ରାଜନୀତିରେ କେମିତି କ'ଣ କଲା ମୁଁ ଜାଣେ ନାହିଁ। ସାର୍, ମୋର ପ୍ରଶ୍ନଟା ଏଠି ମାନେ ଆପଣଙ୍କ ପାଇଁ ପୁଣି ରଖିବା ପାଇଁ ଚାହିଁବି ଯେ ଲେଖକ ହେଇ ବଞ୍ଚିବା ଆଜିର ସମାଜରେ କେତେ ଦୂର ଚିରସ୍ଥାୟୀ, ଅର୍ଥ ଉପାର୍ଜନର ମାଧ୍ୟମକୁ ନେଇ ଲେଖାକୁ ଆପଣ ସଂକ୍ଷିପ୍ତରେ ଦୁଇଟି ଧାଡ଼ିରେ କେମିତି? ଓଡ଼ିଶାରେ ସମ୍ଭବ ନୁହେଁ, ଲେଖକ ହେଇକରି ଓଡ଼ିଶାରେ ବଞ୍ଚିବା ସମ୍ଭବପର ନୁହେଁ। ସେଥିପାଇଁ ତ କହିଲି ମୁଁ ଯେ ମୋର ଜୀବନ ସେଥିପାଇଁ ବଡ଼ କଣ୍ଟକମୟ। ମୁଁ ଛେଳି ଚରେଇଛି, ମାଛ ଜଗିଛି, ଗୋରୁ ଚରେଇଛି, ଘାସ କାଟିଛି, ଏସବୁ କାମ କରି ମୁଁ ଜୀବନ ନିର୍ବାହ କରିପାରିବି। କେଉଁଠି କବିତା କହିନି ତୁ ଗୋରୁ ଚରେଇ ପାରିବୁନୁ, କେଉଁଠି କବିତା କହିନି ତୁ ଜୋତା ବେପାର କରିପାରିବୁନି, କେଉଁଠି କବିତା କହିନି ତୁ ଶ୍ରମିକ ହେଇକି ଯାଇକରି ଅମକ ବିଲରେ ବା କ୍ଷେତରେ ମଜୁରୀ ହେଇପାରିବୁନି। କବିତା ଠିକ୍ କଥା କହିଛି, ତୁମେ କେବଳ କବିତା ଜୀବନକୁ ଅନୁଭବ କର, ଜୀବନକୁ ଆଗକୁ ବଢ଼ି ଚାଲ, କବିତା କୁଳି ଏହା ହିଁ କହେ। ମୁଁ ତ କହିବି ଆଜିର କାହାଣୀ ଥିଲା ବ୍ୟତିବ୍ୟସ୍ତର କାହାଣୀ, ଆଜିର କାହାଣୀ ଥିଲା କର୍ମମୟ ଜୀବନର କାହାଣୀ, ଓ ଆଜିର କାହାଣୀ ଥିଲା ବେଦନାର କାହାଣୀ, ଯେଉଁଠି ସ୍ୱରବି ଉତ୍ତୋଳିତ ହେଇଛି। ଅନେକ କବିମାନଙ୍କ ମନରେ ଯଦିଓ କିଛି ପ୍ରଶ୍ନବାଚକ ସୃଷ୍ଟି ହେଇଥିବ, ସେମାନଙ୍କ ପ୍ରଶ୍ନର ଉତ୍ତର ଆଜି ସିଧାସଳଖ ରଖିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପୀତାମ୍ବର ତରେଇ ସାର୍। ଆଶା ଯେ ଆପଣଙ୍କ ଜୀବନ ବି ସେତିକି ସୁମଧୁର ହେଉ, ଭଗବାନ ଆପଣଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ। କିନ୍ତୁ ସାର୍, ଡିଡି ଓଡ଼ିଆ ବିଷୟରେ କ'ଣ କହିବେ ସଂକ୍ଷିପ୍ତରେ, ଆଜିର ସକାଳ କେମିତି ଥିଲା ଆପଣଙ୍କ ପାଇଁ? ଦୂରଦର୍ଶନ ସହିତ ମୋର ପାଖାପାଖି 30 ବର୍ଷର ବି ସମ୍ପର୍କ, ଅତୀତରେ ଦୂରଦର୍ଶନ କାର୍ଯ୍ୟକ୍ରମ ମୁଁ ଆସିଛି ଏବଂ ଦୂରଦର୍ଶନ ସବୁବେଳେ ଦୂରଦର୍ଶନ, ସେ କୌଣସି ଚ୍ୟାନେଲ୍ ସହିତ ତାକୁ ସମାନ କରିବା ଠିକ୍ ନୁହେଁ। ଦୂରଦର୍ଶନ ହେଉଛି ମା ଏବଂ ତା'ର ସବୁ ଛୁଆ ସବୁ ବୁଲୁଛନ୍ତି, ତେଣୁ ଦୂରଦର୍ଶନ ସବୁବେଳେ ମାଆର କୋଳ, ଦୂରଦର୍ଶନ ସବୁବେଳେ ମାଆର ହୃଦୟ, ତା ପାଖରେ କିଏ କେଉଁଠି ଯାଇ କ'ଣ ହେଇଛି କଳା କଥା। ତେଣୁ ଦୂରଦର୍ଶନ ଚ୍ୟାନେଲ ଦୂରଦର୍ଶନ, ଦୂରଦର୍ଶନ ଛାଡ଼ିକିରି ଆଉ ଯେତେ ସବୁ ଚ୍ୟାନେଲ ଅଛି ଦୂରଦର୍ଶନ ସମସ୍ତଙ୍କର ହେଉଛି ମା, ମୋ ପାଇଁ ମା। ବହୁତ ବହୁତ ଧନ୍ୟବାଦ ସାର୍, ଆମେ ଚାହିଁବୁ ଆପଣ ଏମିତି ସବୁବେଳେ ଖୁସି ଖୁସି ରୁହନ୍ତୁ, ବହୁମୂଲ୍ୟ ସମୟ ଦେଇ ଆମ ଶୋକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ହ୍ୟାଲୋ ଓଡ଼ିଶା ଶୋରେ। ଆଜି ଆମ ପାଖରେ ଥିଲେ ଲେଖକ କବି ପୀତାମ୍ବର ତରେଇ ସାର୍, ଅନେକ କିଛି କଥା କହିଲେ। ଯଦି ଏପିସୋଡ଼ଟି ଭଲ ଲାଗିଛି, ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ମୋର ହ୍ୱାଟ୍ସଆପ୍ ନମ୍ବର, ମେଲ୍ ଆଇଡ଼ି, ଚିଠି ଲେଖିବାର ଠିକଣା, ଫେସବୁକ୍ ଲିଙ୍କ୍ ଆଉ ତା ସହିତ ହ୍ୱାଟ୍ସଆପ୍ ନମ୍ବର ଆଉ ୟୁଟ୍ୟୁବ୍ ଲିଙ୍କ୍। ଯଦି ଆମ ଏପିସୋଡ଼କୁ କେବେ ମିସ୍ କରୁଛନ୍ତି, ଇମିଡ଼ିଏଟ୍ ଦେଖିବା ମାତ୍ରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଢେର୍ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ତା ସହିତ ଆଉ ବି ଗୋଟେ କଥା କହିବା ପାଇଁ ମୁଁ କେବେ ବି କୁଣ୍ଠାବୋଧ ପ୍ରକାଶ କରିବିନି, ସାହିତ୍ୟ ସବୁବେଳେ ଅଜର ଅମର ଆଉ ଅବନଶ୍ୱର। ଆପଣ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତ ସେ ସାହିତ୍ୟ କେବେ ନା କେବେ ଆପଣଙ୍କ ହୃଦୟକୁ ହୃଦୟବାନ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବ। ସାହିତ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା ସବୁବେଳେ ଜାରି ରଖନ୍ତୁ। ଏ ବିଷୟ ସହିତ ମୁକେଶ ଆଜି ଆପଣଙ୍କଠୁ ବିଦାୟ ନେବ, ରହୁଛି, ନମସ୍କାର।